ମୋତେ କୁହ, କ'ଣ ଟେଷ୍ଟ ଫାଇଭ୍ର କ୍ୱେଶ୍ଚିନ୍ ଏତେ କଷ୍ଟ ଥିଲା କି ତୁମକୁ 3ରୁ 4ଟା କ୍ୱେଶ୍ଚିନ୍ ଆସିଲା, ମ୍ୟାପିଂ ଆଉ ଆସିଲା ନାହିଁ? ମୁଁ ତ ବହୁତ ଇଜି କ୍ୱେଶ୍ଚିନ୍ ପଚାରୁଛି ନା। ଚ୍ୟାଲେଞ୍ଜେସ୍ କ'ଣ ଥିଲା ମୁଁ କହୁଛି, ଯେଉଁ ମ୍ୟାପ୍ ତୁମକୁ ଦିଆହେଇଥିଲା ସେ ମ୍ୟାପ୍ରେ ପରଫେକ୍ଟ ଆଇଡେଣ୍ଟିଫିକେସନ୍ ହେଇପାରୁନି। ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ତୁମକୁ ଦେଖାଉଛି, ସପୋଜ୍ ଏଇଟା ଅଛି ଗୁଜରାତ କୋଷ୍ଟ, ଆମେ ଦେଖିଲେ ସାର୍ କ୍ରିକ୍, ଏଇ ତୁମର ଅଛି କୋରି କ୍ରିକ୍, ଏଠି ରହିଲା, ଏଇଟା ରହିଲା କୋରି କ୍ରିକ୍, କିଏ ଦେଖୁଛ ଏଇଠି, କିଏ ଦେଖୁଛ ଏଇଠି, ତା ଦ୍ୱାରା ହେଇପାରିବ ନାହିଁ, କାରଣ ଇଣ୍ଡିଆନ୍ ମ୍ୟାପିଂରେ ଆକ୍ୟୁରେସି ଦରକାର। ସେମିତି ମୁଁ ଆଉ ଗୋଟେ କହିବି, ପାଲ୍କ ଷ୍ଟ୍ରେଟ୍ ତ ଇଜି, ଇଏ ତ ଇଜି ପଏଣ୍ଟ, ଇଭେନ୍ ଡଲଫିନ୍ ନୋଜ୍ ଭାଇଜାଗ ପାଖରେ ଅଛି, କିନ୍ତୁ ସେଇଟା ଦେଖାଯାଉଛି କେଉଁଠି ନା ଆମର ନାଗପାଟନାମ, କି କେଉଁଠି ପାରୁଛ ଦେଖେଇଛ, ଏ ଦେଖ କୋରି କ୍ରିକ୍ ଯେଉଁଟା ମୁଁ ତୁମକୁ ଦେଖେଇଥିଲି, ଏଲା ସାର୍ କ୍ରିକ୍, ତ ଆକୁ ଟିକିଏ ମୁଁ ଗୁଜରାତ ମ୍ୟାପିଂ ଅଲରେଡ଼ି କରିକି ରଖିଛି, ସେଠି ଦେଖିପାରିବ। ଫର୍ ଏକ୍ଜାମ୍ପଲ୍ ଟାଇଗର ହିଲ୍, ଇଏ ତୁମେ ଦେଖିପାରିବ ଟାଇଗର ହିଲ୍ ଯେଉଁଟା ଆମେ, ଆଚ୍ଛା ଇଏ ଟାଇଗର ହିଲ୍ କେଉଁଠି ଅଛି, ତ ଟାଇଗର ହିଲ୍ ତୁମର ଦି ଟାଇଗର ହିଲ୍, ଇଏ ତୁମେ ଦେଖିପାରିବ ଇଏ ଟାଇଗର ହିଲ୍, ଆଉ ଗୋଟେ ଟାଇଗର ହିଲ୍ କେଉଁଠି ଅଛି, ସେ କେଉଁଠି ଅଛି ବେଙ୍ଗଲରେ ଆଉ ଗୋଟେ ଅଛି, ତ କେଉଁଟା ବି ତ ଗୋଟେ ଲେଖିପାରିଥାନ୍ତ, ବୁଝିପାରୁଛ ନାହିଁ, ତ ଆକୁ ତୁମେ ଏଇଟା ଲେଖିପାରିବ, ଅଦରୱାଇଜ୍ ତୁମେ ଯେଉଁ ଟାଇଗର ହିଲ୍ ଅଛି ଆମର ଯେଉଁଟାକି ୱେଷ୍ଟ ବେଙ୍ଗଲର ଦାର୍ଜିଲିଂ, ସେଇଟା ଲେଖିପାରିଥାନ୍ତ, ଚଳିଥାନ୍ତା। କାର୍ ନିକୋବର କୁହାହେଇଛି, ବଟ୍ ତୁମମାନେ ସମସ୍ତେ କିଏ ନିକୋବର ଲେଖିଛି କେଉଁଠି କହିଲ, କିଏ ଦେଖାଉଛି ଏଇଠି ପଏଣ୍ଟ, କିଏ ଦେଖାଉଛି ଏପଟେ, ତ ଭାବ କାର୍ ନିକୋବର ତ ଏଠି ଅଛି, ତୁମେ ଯଦି ଏପଟେ ଦେଖେଇବ ଏଠି ଦେଖେଇବ କ'ଣ କରିବି ମୁଁ, ତ ମାର୍କ ତ ମୁଁ ଦେବିନି, ମୁଁ କ'ଣ କରିବି ଗୋଟେ ମାର୍କ ଦେବି, ତ କାରଣ ଇଣ୍ଡିଆନ୍ ମ୍ୟାପିଂରେ ପ୍ରିସାଇଜ୍ ମ୍ୟାପିଂ ହେବା ବହୁତ ଜରୁରୀ, କାରଣ ତୁମ ଦେଶକୁ ତୁମେ ପ୍ରିସାଇଜ୍ଲି ଜାଣିବନି ନା, ତ କେମିତି ହେବ, ତେଣୁ କରିକି ଇଏ ଯେଉଁ ପ୍ରଥମେ ତୁମେ ଜାଣିଛ ନର୍ଥ, ତାପରେ ହେଲା ସେଣ୍ଟ୍ରାଲ, ହଁ କି ନାହିଁ, ତାପରେ ଆମେ କହୁଛେ ସେଣ୍ଟ୍ରାଲ ଆଣ୍ଡାମାନ, ତାପରେ ସବୁ ସାଉଥ ଆଣ୍ଡାମାନ, ତାପରେ ସବୁ ଲିଟିଲ ଆଣ୍ଡାମାନ, ତାପରେ ସବୁ କାର୍ ନିକୋବର, ତାପରେ ଗ୍ରେଟ ନିକୋବର। ବୁଝିପାରୁଛ ନାହିଁ, ତେଣୁ ଆକୁ ଟିକେ ପ୍ରିସାଇଜ୍ଲି କର, ତ ଇଏ ଯେମିତି ଦେଖାହେଇଛି, କିଏ ଲେଖୁଛ 6 ଡିଗ୍ରୀ, ମୁଁ ଗୋଟେ ଦେଖିଲି 6 ଡିଗ୍ରୀ ଚ୍ୟାନେଲ୍ ଲେଖାହେଇଛି, ତ ଏଇଟା ତ 10 ଡିଗ୍ରୀ ଚ୍ୟାନେଲ୍, ଏତେ ଗ୍ରସ୍ ମିଷ୍ଟେକ୍ ରହୁଛି, ତ ତାକୁ ଟିକେ ମ୍ୟାପିଂକୁ ଇମ୍ପ୍ରୁଭ୍ କର, ପ୍ରଥମ କଥା ମ୍ୟାପିଂ ଇମ୍ପ୍ରୁଭ୍ ହଉ, କାରଣ ମ୍ୟାପିଂରେ ଯଦି ତୁମେ ଗୋଟେ ତୁମର ଗୋଟେ ଜୋନ୍ ବନାଅ, ମୁଁ ପ୍ରଥମ ଦିନରୁ ସାଗରିକାରୀ କାମନା କରୁଛେ ନା, ମୁଁ କେତେ ଥର କହିଛି କି ଗୋଟେ ଗୋଟେ ଇମ୍ପୋର୍ଟାନ୍ସ କ'ଣ, ଗୋଟେ ଗୋଟେ ମାର୍କର ଇମ୍ପୋର୍ଟାନ୍ସ ବହୁତ ଜରୁରୀ, ଆଉ ଯେମିତି ମୁଁ ପ୍ରିସାଇସ୍ଲି କହୁଛି ସେମିତି କର, ମ୍ୟାପିଂ ଭିଡ଼ିଓଜ୍ ଦେଖିଦିଅ, ବହୁତ ବଢ଼ିଆ ମ୍ୟାପିଂ କରିକି ମୁଁ ରଖିଛି, ବୁଝିପାରୁଛ ନା, ଯଦି ମୋ ମ୍ୟାପିଂ କ୍ଲାସ୍ ଦେଖିଥିବ ତୁମେ କେହି ବି, ତ ଜାଣିଥିବ ମୁଁ କେତେ ପ୍ରିସାଇସ୍ଲି ମ୍ୟାପିଂ କରାଏ, ତା ସେ ୱାର୍ଲଡ଼ ହଉ କି ଇଣ୍ଡିଆ ହଉ, ତ ତାକୁ ଯଦି ତୁମେ ଦେଖିବ ନା ତୁମର ଡେଭଲପ୍ ହେଇଯିବ, ଆଟଲିଷ୍ଟ 60ରୁ ଯଦି ଆମେ ସାର୍ ଇଣ୍ଡିଆନ୍ ମ୍ୟାପିଂର ଭିଡ଼ିଓ ଗୁଡ଼ାକ ଅଛି ସେଇଥିରେ, ଯଦି ନାହିଁ ମୁଁ ଦେଇଦେବି, ହେଲା ମ୍ୟାପିଂ ଆଉ ଥରେ ନହେଲେ କରେଇବି ଦେବି, କିଛି ଅସୁବିଧା ନାହିଁ, ବଟ୍ ତାକୁ ଇମ୍ପ୍ରୁଭ୍ କର, ହେଲା, ତ ମ୍ୟାପିଂ କରିବାର ଟେକ୍ନିକ୍ ମୁଁ କହିଦେବି, ହେଲା, କେଉଁଠୁ ଆସିବ କହିଦେବି, ହଁ ଗୋଟେ ଦୁଇଟା ନ ଆସିପାରେ, ବା ମେଜରିଟି କ୍ୱେଶ୍ଚିନ୍ ତୁମର ଆସିଯିବ, ଦେଖ ମ୍ୟାପିଂ ହେଉଛି 60 ମାର୍କ, ଆଉ ଜୋଗ୍ରାଫି ଅପ୍ସନାଲ୍ ମାନେ ହେଉଛି ମ୍ୟାପିଂରେ ମାର୍କ ଉଠାଇବା, ତ 60, 120 ମାର୍କ ଯଦି ଛାଡ଼, 120 ମାର୍କ ନ ଆସିଲା ନାହିଁ, 60 ତ ଆସିବ, 60ରୁ ଆଟଲିଷ୍ଟ ତୁମକୁ 40-45 ରଖିବାକୁ ପଡ଼ିବ, ଯେଉଁଟାକି ତୁମେ ଓନ୍ଲି 10 ମିନିଟ୍ସରେ ପାଉଛ, ଆଉ 10 ମିନିଟ୍ରେ ତୁମେ 40-45 ମାର୍କ ପାଉଛ, ଆଠୁ ଲିଭରେଜ୍ ତୁମକୁ କୌଣସି ଅପ୍ସନାଲିଟି ମିଳିବ ନାହିଁ, 10 ମିନିଟ୍ସରେ ଏଠିକି ମାର୍କର ତୁମେ ଆନ୍ସର୍ ଦେଇପାରିବ କି କୌଣସି ବାକି ଅପ୍ସନାଲିଟି ଦେଇପାରିବନି ନା, ତ ତୁମର ମ୍ୟାପିଂ ତୁମକୁ ବେନିଫିଟ୍ ଦେଲା, ବୁଝିପାରୁଛ, ତେଣୁ ଏଇ ଯେଉଁଟା ତୁମେ ଜିଏରେ ବି ପାଇବନି, ଏତେ କମ୍ ସର୍ଟରେ ଫଟାଫଟ ତୁମେ କରିଦେଲ, ତେଣୁ ମ୍ୟାପିଂରେ ମାର୍କ ଅଧିକ ଆସିବା ଦରକାର, ମିନିମମ୍ ଟାର୍ଗେଟ୍ ନିଅ 45 ସମସ୍ତେ 40-45, ବଟ୍ ତୁମେମାନେ ପାଉଛ କେତେ 21-25-30 ଏତିକି ବି ତୁମେମାନେ ପାଉଛ, ମ୍ୟାକ୍ସିମମ୍ 30 ପାଉଛ, ଓବିଏସ୍ଲି ମୁଁ ଯେତିକି ମାର୍କ ଦେଉଛି, ସପୋଜ୍ ମୁଁ ଯଦି କାହାକୁ ମାନେ 30 ଦେଉଛି, ଓପିଏସ୍ସି ପାଖରୁ ସେ 45 ପାଇବ, ଆଜିଠୁ ମୁଁ କହିଦେଉଛି, ତ ଏମିତି ଡିଫରେନ୍ସ ମୋଠୁ ଅଧିକ ମାର୍କ ପାଇବ ତୁମେ ଓପିଏସ୍ସିରେ, ବୁଝିପାରୁଛ ନାହିଁ, ଆଉ ମୋର ମୁଁ ପ୍ରିସାଇଜ୍ଲି ଖାତା ଦେଖେ ବୋଲି, ହେଲା, ତ ସେମାନେ ଏତେ ପ୍ରିସାଇଜ୍ଲି ଦେଖିବେନି, ତୁମେ ଟିକିଏ ଯାହା ହେଲେ ମୋଠୁ ମୁଁ ଯେତିକି ମାର୍କିଂ କରୁଛି ତାଠୁ ଟିକିଏ ଅଧିକ ପାଇବ, ଏଥିରେ କିଛି ଡାଉଟ୍ ନାହିଁ, ବୁଝିପାରୁଛ ନାହିଁ, ଏଥିରେ କିଛି ବି ଡାଉଟ୍ ନାହିଁ, କିନ୍ତୁ ସେଥିରେ ଖୁସି ବି ବେଶୀ ହେବନି, କି ନା ସାର୍ ତ କହିଦେଲେ ଆମେ ଖୁସି ହେଇଯିବା, ଦେଖ ଏଥିରେ ତୁମକୁ ଅଛି ଆର୍କିଆନ୍ ରକ୍ର ସିଗ୍ନିଫିକାନ୍ସ, ପ୍ରଥମ କଥା ଆର୍କିଆନ୍ ରକ୍ର ସିଗ୍ନିଫିକାନ୍ସରେ ବହୁତ ସାରା ପଏଣ୍ଟସ୍ ତୁମେ ଜାଣି ହିଁ ପାରିଲ ନାହିଁ, ଆଚ୍ଛା ପ୍ରଥମ କଥା ମୋତେ କହିବି ଆର୍କିଆନ୍ ରକ୍ କ'ଣ, ତୁମେ ତ ପଢ଼ିଛ ସବୁ, ତାହେଲେ ଆର୍କିଆନ୍ ରକ୍କୁ କ'ଣ କୁହାଯାଏ, ବେସମେଣ୍ଟ ରକ୍, ଗୋଟେ କ୍ୱେଶ୍ଚିନ୍ରେ ଯଦି ମୁଁ ଦେଖିଥାନ୍ତି ଇଏ ୱାର୍ଡ଼,
बेसमेंट रॉक को आ जाए को साफले बुझी पारछ ना है ना। आई तो वेरी एटू मच सर। एबी गोटी भी आंसर मु देखिनी एटा लिखा है जी कि दिस इज द बेसमेंट बा बेसमेंट रॉक ऑफ इंडिया जहाँ ऊपर इंडिया अच्छी ता ऊपर आसीब तुम्हार धारवाड़ प्ले ता ऊपर आसीब तुम्हार कुडापा रॉक सिस्टम ता ऊपर आसीब तुम्हार आर्यन रॉक सिस्टम द्राविडियन रॉक सिस्टम पुरानिक रॉक सिस्टम ये सब ता ऊपर आसे ये हूँ बेसमेंट रॉक सेथिरे केही लिखिन आर एज केते आर एज केते कहो आर एज जी तुमको पचरा जब आर एज केते केबेठु अच्छी सिन्स द फर्मेसन अफ क्रस्ट जेबेठु क्रस्ट फर्मेसन है सेबेठु अच्छी ये भाव ये हूँ ओल्डेस्ट रॉक हाँ कि नहीं ता ऊपर तुम्हारा मेटामॉर्फिक सेडिमेंट रॉक वगैरह ये सब अच्छी तो कहीं गोटी भी लिखी ना हो तार एज देखो केते लिखा है ना भाव आर्कियन नहीं एट आर्कियन तो बुझ तेणु यहाँ तुम लिखी न तो ये लिखि था कि ये जिते बड़े अर्थ प्रथम थर पर है ना मैंने सॉलिडिफिकेशन है इट वाज लाइक ए फायर बॉल द सॉलिडिफाइड है तो ताकू आम भलसे लिखा था कि यहाँ बेसमेंट तापर बेसमेंट एटी भी लिखा है एटी भी लिखा है बेसमेंट तेणु आपको तुम लिख कि दिस इज द बेसमेंट रॉक जहाँ पर इंडिया अच्छी जहाँ पर ये सब रॉक अच्छी बुझे तेणु प्रथम सिग्निफिकेंस इटसेल्फ कि बेसमेंट फास्ट सेकेंड सिग्निफिकेंस को तुम भाग करके लिख केमी फॉर एग्जांपल इकोनॉमिक सिग्निफिकेंस कौन बुझ पार ना लेट्स से इकोलॉजिकल सिग्निफिकेंस कौन एमती भाग करके लिख जदि भी तुम कहो सर टेसना आप कहते बट आम लिखला बेले ये जिनस हो पार नहीं तो पॉइंट व्वज कर दि ये पॉइंट मुझे देखुले ये क्वेश्चन टाइम साफल्य टी भल लिखी कंपेरेटिवली अलग मानू तुम्हें जदिओ इंट्रो तुम भल नाला पॉइंट गुड़ा टी भल अच्छे तुम देखुली जो पॉइंट गुड़ा लिखी मैंने सिग्निफिकेंस पॉइंटा तुम कंपेरेटिवली बेटर अच्छी बाकी मानक किंतु जड़े देख जेहेतु मो जोग्राफी जाणी तो मुझ खोजी से वार्डटा मुझे ये बेसमेंट रोड कुआडे गला मुझ खोजी मुझ पाइली ना मुझे ताली तो पिला कौन से हाँ नहीं बुझ तो मुझे जो खोजी मो आंसर खोजी ना जेहेतु मुझ जोग्राफी फैकल्टी तो मुझे तो खोजी ही खोजी बीइंग ए टीचर आउ जोग्राफी अच्छे तो मुझे पाइली ना तो मत से मत डिसअर्टेन लगे मुझे ये तो आगे लिखा कथा एत बड़ रॉक सिस्टम को आम लिखिपना कनसेप्ट क्लियरिटी ना जहाँ भी हो सी तो गला ये क्वेश्चन रो आंसर प्रथम कथा ना तुमको कौन से बुक रे मिल ना कौन से कोचिंग सेन्टर मिल गूगल मिलना मिल कि गोटे दीटा मिल तुमको तुम खोज गोटे दीटा मिल कि मिल मिलना तो तुम आपको लिख कमी ये लिखा है बेसमेंट कॉम्प्लेक्स एवं आसला ना देख ये ये दरकार था मत यहाँ दरकार आर डाइवर्सिटी तेणुकर जो बेसमेंट कॉम्प्लेक्स आपको दरकार था तो आर टाइम स्केल देख 4 बिलियन आर जो से तो तुम्हें जी इंडिया को देख ये जो इंडियन पेनिनसुला ये तीन टा ब्लॉक अच्छे इंडियन पेनिनसुला 1 2 3 दिस इज द 3 ब्लॉक ऑफ इंडियन पेनिनसुला ये तीन टा मिसिकी इंडियन पेनिनसुला बुझे इंडियन पेनिनसुला इज नॉट ए सिंगल ब्लॉक ये गोटे सिंगल ब्लॉक नुह आमको लगुच इट्स ए सिंगल ब्लॉक तेणु करके ये आरावली इपट कथा नहीं जो ये तुम विंध्यान सिस्टम एंड ईस्टर्न घाट ये गोटे तो मिसिकी आमर हो पेनिनसुलर इंडिया तेणु एम पूरा बेसमेंट बुझ ये मैंने अच्छा क्या आर्कियन रॉक बेसमेंट कॉम्प्लेक्स आर्कियन रॉक बुझ ये पूराटा तुम ताले इंक्लूडिंग आम कह धारवार क्रेटन जहाँ कौन ये जो पार्टा धारवार किंवा तुम छोटनागपुर कथा नहीं जो एंड एपटे आरावली कथा नहीं जो ये सब आसीजो साउथ इंडिया कर्नाटक पार्ट ये सब आसीगला तो बस एमती तुमको टे लिखार कि ये सेबू अच्छी सिन्स द फर्मेसन अफ द अर्थ सिन्स द क्रस्ट फर्मेसन तापर जो रक् अच्छे से मैंने होंगे ताले जो धारवार रक् वगैरह एम धारवार कौन धारवार रक् सिस्टम कौन दिस इज द वन अफ द ओल्डेस्ट मेटामरफाइज्ड रक् अफ इंडिया इंडिया ओल्डेस्ट एंड वन अफ द ओल्डेस्ट इन द वर्ल्ड इंडिया रे जदि तुमको सब ओल्डेस्ट रॉक मिल मेटामॉर्फाइज रॉक दैट इज द धारवाड़ रॉक सिस्टम तेणु आम मेटामॉर्फाइज डाइवर्सिटी ये आमको सिस्ट मिल गेनिस मिल ओब्वियसली तो मिल मिल ये तुमको देखा पड़ो ताल प्रथम कथा है फास्ट सिग्निफिकेंस जियोलॉजिकल सिग्निफिकेंस जो आम देखा रॉक रो डाइवर्सिटी को देखा ये तो प्रथम आसला कौन जियोलॉजिकल सिग्निफिकेंस जो थे सी बेसमेंट रो कॉम्प्लेक्स रॉक रो कॉम्प्लेक्सिटी ये सब कुछ देखा आम कहे धारवा रॉक सिस्टम आम कहे कुडापा रॉक सिस्टम आम कहे आर्कियन रॉक सिस्टम आम कहे यहाँ विंध्यन रॉक सिस्टम
ये सब को पुरानिक आर है ना आर्यन ये सब को डिवाइड करा हो ये सब कहाँ ये सब कौन पे आर्य जो को तो जियोलॉजिकल सिग्निफिकेंस कहाँ दैट टू बी द फास्ट पॉइंट तुम्हारे को देन कम्स टू द तुम सब मिनरल्स बा इकोनॉमिक इकोनोमिक रे साधारणतः अधिक फोकस करिछ त माने केठी मांगेनीज अमकटमक जहाँ मिले सब लिखिछ तो रॉक रो डाइवर्सिटी इटसेल्फ गोटे देन कम्स टू इकोनोमिक इकोनोमिक पर यदि इकोनोमिक है तेल रॉक सिस्टम जमी हम सॉइल भी सेमती हम तेल सॉइल को लिखि था तुम मिनरल्स को लिखि था नेचुरल वेजिटेबल को लिखि था रिवर पैटर्न को लिखिपार कहीं लिखि ना सब पॉइंट रिवर पैटर्न जब आम पेनिनसुला देखा पेनिनसुला रिवर पैटर्न इज व्हाट कौटि कौटि तुमको कौन साधारण जी देखा हिमालयन ठू आम एटी कौन हियर द रिवर्स आर कौ टाइप ट्रेलीस हियर रिवर्स आर व्हाट ट्रेलीस लार्ज तुमको ट्रेलीस टाइप देखा तुमको ये रिवर स्क्वायर स्क्वायर सेप रे गला भाया लगे रेक्टांगुलर सेप रे गला भाया लगे स्क्वायर सेप रे कहीं बिकज अफ हार्ड रॉक एंड जॉइंट्स क्राक अच्छी कहीं हिमालयन रॉक रे एमती जॉइंट्स एंड क्राक्स ना आमर हूँ जॉइंट एंड क्राक्स अच्छे पेनिनसुला ब्लॉक रे तेणु करके रिवर केत एमती सेप रे जीव बुझिपार नहीं ना बुझा पड़े नहीं तो जो सेप अफ रिवर ये तुमको अलग देखा तेणु जो रिवर पैटर्न सो दैट रिवर यूनिक पैटर्न अफ द रिवर दैट इज बिकज अफ द रॉक सिस्टम ये आसीगला है ना तेणु करके सॉइल कथा लिखो नेचुरल वेजिटेबल कथा लिखो मिनरल्स कथा लिखो जियोलॉजी कथा लिखो बेसमेंट कथा लिखो सो ये सब सिग्निफिकेंस रोचे ओके तापर तुम तेणु करके एमती तुमको लिख है ना तो ये पार्टा को टिके तुम ड्र करके देखेब कि ये सब सिग्निफिकेंस को भी एनवायरमेंटल सिग्निफिकेंस कथा नहीं चाहिए जी फॉर एग्जांपल भाव ये रॉक्स एवेठू अच्छी बोली तेल पेनिनसुलार बायोडाइवर्सिटी रिच अधिक वेस्टर्न घाटर ईस्टर्न घाटर बायोडाइवर्सिटी रिच अधिक से मैंने आज हॉटस्पॉट मध्य कन्वर्ट होती कहीं ना तुमको सर आम एनवायरमेंट कमी लिंक करवा सिग्निफिकेंस तो सॉइल भी तो से मैच्योर ना बुझे तेणु ये तुम रही ये तुमको गोल्ड फोल्ड ये जहाँ अच्छी तो लिखिपर यूरानियम टू ये सब सिग्निफिकेंस तार इकोनोमिक एनवायरमेंटल सॉइल रिवर वाटरफॉल कथा नहीं चाह सब हुए तार सिग्निफिकेंस से मेजोरिटी वाटरफॉल्स भी बड़ बड़ वाटरफॉल देख ये अच्छे देन कंडीशन फॉर द फॉर्मेशन ऑफ कोल हो पार ए डन देन आसो आम कंडीशन फॉर द फॉर्मेशन ऑफ कोल देख से कहे कंडीशन फॉर द फॉर्मेशन ऑफ कोल ताले कोल रो जो स्टेजेस अच्छी से तुमको लिखार था ये क्वेश्चन टा जो भल से लिखिंट मर्फ पता नहीं कौन तक नाटा एक मिनट मुझे देखु थी खाताटा बहुत बढ़िया लिखिंट खाता दे दीजिए ऑफिस रे तो गोटे कोल भाव कोल केमती हम लेट्स से लिग्नाइट अच्छी बर्तमान से लिग्नाइट अच्छी तो धीरे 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 तापर से लास्ट कौट हे आंथ्रासाइट ताले बुझ लिग्नाइट कथ नहीं चाह पीट कथ नहीं चाह बुझ भिटुमिनियस कथ नहीं चाहे से आंथ्रासाइट हे सो दिस इज व्हाट स्टेजेस ऑफ फॉर्मेशन तो यहाँ को तुम लिखिपार था यहाँ भी तो स्टेजेस ना कंडीशन एंड स्टेजेस दुईटा तुम लिखिपार कंडीशन कौन प्रथम तुम कंडीशन को लिखर स्टेजेस को आसो ठीक अच्छे तेल कंडीशन कौन दरकार ना आमर कंडीशन कौन दरकार एनी वन कौन दरकार प्रथम कथा यहाँ गोटे स्वांपी ट्रॉपिकल स्वांपी एरिया एंड डिप्रेस्ड एरिया होता दरकार कहना मुझे कोल केमी फर्मेसन हुए जदि तुमको गोटे क्वेश्चन कह भी मुझे क्वेश्चन मुझे पढ़ेला बेले कही कि लेट्स से तुमको कह जो आफ्टर 3 मिलियन और लेट्स से 10 मिलियन लेट्स से 100 मिलियन पर इंडिया रे कोठी कोल फॉर्मेशन तुमको देखा कहीं वर्तमान तो ओडिशा रे जति कोल अच्छी कह जा 20 वर्ष पर रहा बुझे आम कह कि जो 100 इयर्स पर कोल इंडिया रे 100 मिलियन सरी पर इंडिया रे कोल कोठी देखा एनीवन कोठी देखा से देखा स्वांपी एरिया वर्तमान अच्छी जो चिलिका सुंदरबन भितरकानिका ये सब रीजन रे तुमको देखा गुजरात ना बुझा पड़ गई तेल से ही एरिया तुमको देखा कौन कोल बुझिपार ना कहीं कारण दैट इज स्वांपी एरिया हैविंग फॉरेस्ट लगुन एरिया डिपॉजिट होती चारिपट डिपॉजिट होद्वारा कोल फॉर्मेशन हाँ को मतलब जो कंडीशन दरकार से देखा इट सुड हैव लॉस वेजिटेशन लॉस ग्रीन वेजिटेशन जहाँ कहे प्लांट्स रहा दरकार है ना तेणुक सेठी डिपॉजिट हो भाव चिलिका लेक कि भितरकनिका कथा नहीं डिपॉजिट हो तार सालूनेस इज इनक्रीजिंग ना यहाँ बुझा पड़ोनी क्या
ଭାବ ଇଏ ଗୋଟେ ଏମିତି ଡିପ୍ରେସ୍ଡ ଭ୍ୟାଲି ଅଛି, ତ ଏଠାରେ ଏମିତି ଡିପୋଜିଟ୍ ହେଇ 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 ଫିଲ୍ ଅପ୍ ହେଇଯିବ, ତାପରେ ଇଏ କ'ଣ ପ୍ରେସର୍ ପଡ଼ୁଛି, ପ୍ରେସର୍ ଯେତେବେଳେ ପଡ଼ୁଛି ତା ଦ୍ୱାରା ଟେମ୍ପରେଚର ଏସବୁ ଚେଞ୍ଜ ହେଇକି କ'ଣ ହେଇଯିବ, କମ୍ପାକ୍ଟ ହେଇକି କୋଲ୍ଡଟା ଗୋଟେ ରକ୍ ହେଇଗଲା, ସେଡିମେଣ୍ଟ ରକ୍ ଯାହାକୁ ଆମେ କହୁଛେ, ତ ଏମିତି କଣ୍ଡିସନ୍ ଦରକାର ତା ପାଇଁ, ତ ଇଟ୍ ସୁଡ଼୍ ବି ଇଏ ଗୋଟେ କଣ୍ଡିସନ୍ ଜିଓଲୋଜିକାଲ ଫ୍ୟାକ୍ଟର୍ସ ତାପରେ ଆସିବ କୋଲ୍ ଫର୍ମେସନ୍ ପାଇଁ, ତାହେଲେ ତା ପାଇଁ ଦରକାର ଭ୍ୟାଲି, ତାହେଲେ ଇଦର୍ ସେ ଗୋଟେ ସ୍ୱାମ୍ପି ହେଇଥିବା ଦରକାର ନହେଲେ ଗୋଟେ ଭ୍ୟାଲି, ଯେମିତି ତୁମର ମହାନଦୀ ଭ୍ୟାଲିରେ କୋଲ୍ ମିଳୁଛି କ'ଣ ପାଇଁ, କାରଣ ଏଇଟା ଆନସିଏଣ୍ଟ ଭ୍ୟାଲି, ଆଉ ଯେତେବେଳେ ସେଠି ଏବେ ସିନା ଆମେ ଦେଖୁଛେ ଗଛ ନାହିଁ, ସେତେବେଳେ ଭାବ କେତେ ଗଛ ଥିବ ମହାନଦୀ ଭ୍ୟାଲିରେ, ଆଉ ସେ ପଡ଼ି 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 ତା'ର କ'ଣ ହେଇଛି, ସେ ଡିପ୍ରେସ୍ ରିଜନ୍ରେ କୋଲ୍ରେ କନ୍ଭର୍ଟ ହେଇଛି, ତେଣୁ କରିକି ପ୍ରେଜେନ୍ସ ଅଫ୍ କୋଲ୍ ଫାର୍ମିଂ ପ୍ଲାଣ୍ଟସ୍ ଆମେ କହିବା ଯାହାକୁ ସ୍ପେସିଫିକ୍ ଯେମିତି ତୁମର ଲେଖା ହେଇଛି ହେ ନା, ଦ୍ୟାଟ୍ ଇଜ୍ ଷ୍ଟେରୋଫାଇଟିକ୍ସ ଆଣ୍ଡ କହିବା ଜିମ୍ନୋସ୍ପର୍ମସ୍, ତ ଇଏ ଆବାଉଣ୍ଡାଣ୍ଟ ଡ୍ୟୁରିଂ ଦ କାର୍ବୋନିଫେରସ୍ ଆଣ୍ଡ ଦ ପର୍ମେନିଆନ୍ ପିରିଅଡ୍ ଟାଇମ୍ରେ ବହୁତ ସାରା ଏଇ ଗଛ ହେଇଛି, ତେଣୁକରି ସେମାନେ ସବୁ ଡିପୋଜିଟ୍ ହେଇକି ଟେକ୍ଟୋନିକ୍ ଇଫେକ୍ଟ ମଧ୍ୟ ଥାଇପାରେ, କାରଣ ପ୍ରେସର୍ ଦେବ, ସେ କ'ଣ କରିବ ଟେକ୍ଟୋନିକ୍ ଇଫେକ୍ଟରେ ପ୍ରେସର୍ ହେବ ମୁଭମେଣ୍ଟ ଦ୍ୱାରା, ପ୍ରେସର୍ ଦ୍ୱାରା ଟେମ୍ପରେଚର୍ ବଢ଼ିବ, ଟେମ୍ପରେଚର୍ ଦ୍ୱାରା ଚେଞ୍ଜ ହେଇଯିବ କମ୍ପୋଜିସନ୍ରେ ଚେଞ୍ଜ ହେଇଯିବ, ତେଣୁ ସବସିଡେନ୍ସ ଯେଉଁଟା ମୁଁ ତୁମକୁ ଦେଖାଉଥିଲି ଇଏ ସବସାଇଡ୍ କରିବ, ସିଙ୍କିଂ ହେବ ଲ୍ୟାଣ୍ଡ ମାସ୍, ତା'ଦ୍ୱାରା କ'ଣ ହେଇଯିବ ପୋଟେନ୍ସିଆଲ ଯେଉଁ ସ୍ୱାମ୍ପ ଏରିଆ ଥାଏ, ତ ଏଥିରେ କ'ଣ ହେଇଯିବ ପ୍ରଥମ ଡିପୋଜିଟ୍ ହେଲା, ତା'ପରେ ହେଲା ତା ପ୍ରେସର୍ ପଡ଼ି ପଡ଼ି ଯାଉଛି ନା, ସୁଦ୍ଧା ଠିକ କମ୍ପୋଜିସନ୍ ଚେଞ୍ଜ ହେଇଯିବ, ଟେମ୍ପରେଚର୍ ବଢ଼ିବ, ତ ପ୍ରେସର୍ ବଢ଼ିଲେ ଟେମ୍ପରେଚର୍ ବଢ଼ିବ, ପ୍ରେସର୍ ବଢ଼ିଲେ ଟେମ୍ପରେଚର୍, ଟେମ୍ପରେଚର୍ ବଢ଼ିଲେ କ'ଣ ହେବ ଇଭାପୋରେସନ୍, ଇଭାପୋରେସନ୍ ହେଲେ କ'ଣ ହେଇଯିବ ନା ଦ୍ୟାଟ୍ ମିନ୍ସ କମ୍ପାକ୍ସନ୍ ମଧ୍ୟ ହେବ, ମଏଶ୍ଚର୍ ଧୀରେ ଧୀରେ କମି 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 ଆନ୍ଥ୍ରାସାଇଟ୍ରୁ ସେ କେଉଁଥିରା ସରି ଲିଗ୍ନାଇଟ୍ରୁ ସେ କ'ଣ ହେଇଯିବ ଆନ୍ଥ୍ରାସାଇଟ୍ରେ ପହଞ୍ଚିଯିବ, ତ ଗୋଟେ କୋଲ୍ଟା ଲିଗ୍ନାଇଟ୍ରୁ ଆନ୍ଥ୍ରାସାଇଟ୍ରେ ପହଞ୍ଚିବ କେମିତି, ବିକଜ୍ ଅଫ୍ ଟାଇମ୍ ଫ୍ୟାକ୍ଟର୍, ଆଉ କିଛି ନାହିଁ, ଟାଇମ୍ ଦ୍ୱାରା ତା'ର ଧୀରେ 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 ଯେଉଁ କ'ଣ, କାହିଁକିନା ଯେଉଁ କୋଲ୍ଡର ଏଜ୍ ଅଧିକ ତା'ର ମେଚ୍ୟୁରିଟି ସେତେ ଅଧିକ, ତା'ର କାର୍ବନ୍ କଣ୍ଟେଣ୍ଟ ସେତେ ଅଧିକ, ସେ କାର୍ବନ୍ କଣ୍ଟେଣ୍ଟ ବଢ଼ୁଛି କେମିତି, ତୁମକୁ ୱାନ୍ସ ଗୋଟେ କୋଲ୍ ଫର୍ମେସନ୍ ହେଇଗଲା ପରେ କାର୍ବନ୍ କଣ୍ଟେଣ୍ଟ ବଢ଼ୁଛି କେମିତି, ନା କାର୍ବନ୍ କଣ୍ଟେଣ୍ଟ ବଢ଼େନି, ରିଲେଟିଭ୍ଲି ବଢ଼ିଯାଏ, ବୁଝିପାରୁଛ, ସେଇଟା କ'ଣ ହୁଏ ରିଲେଟିଭ୍ଲି ବଢ଼ିଯାଏ ବିକଜ୍ ଅଫ୍ ଡିକ୍ରିଜ୍ ଇନ୍ ଦ ମଏଶ୍ଚର୍, ନା ଏଇଟା ବୁଝା ପଡ଼ିଲାନି ଏ ସେଣ୍ଟେନ୍ସର ମିନିଂ, ବୁଝିପାରିବ ନା ଡାନି ଭୁବନ, ନା ବୁଝା ପଡ଼ିଲାନି କାହାକୁ, ତେଣୁ ଫ୍ୟାକ୍ଟର୍ସରେ ତୁମେ ହଁ ନା କି ଫ୍ୟାକ୍ଟର୍ସରେ ତୁମେ ଲେଖିବ କି ସେଇଟା ଗୋଟେ ହ୍ୟୁମିଡ଼ କ୍ଲାଇମେଟ୍ ହେଇଥିବା ଦରକାର, ୱାର୍ମ କ୍ଲାଇମେଟ୍ ହେଇଥିବା ଦରକାର, ସେଥିପାଇଁ ତୁମେ ଦେଖ ଏସବୁ ଜାଗାରେ କୋଲ୍ ମିଳୁଛି, ହଁ ନା ଏମିତି ଓଡ଼ିଶା କଥା ନାହିଁ, ଇଣ୍ଡିଆ କଥା ନାହିଁ, ଯେଉଁ ଇଣ୍ଡୋନେସିଆ କଥା ନାହିଁ, ଯେଉଁ ଅଷ୍ଟ୍ରେଲିଆ କଥା ନାହିଁ, ଯେଉଁ ଏସବୁ ରିଜନ୍ରେ ଅଧିକ କୋଲ୍ ମିଳୁଛି, ଓକେ, ତାହେଲେ ଯଦି ତୁମକୁ ସାର୍ ରଷିଆରେ କାହିଁ ମିଳୁଛି, କାହିଁକିନା ସେଇଟା ପ୍ଲେଟ୍ ଟେକ୍ଟୋନିକ୍ ଦ୍ୱାରା ମୁଭ୍ କରିକି ପଳେଇଛି, ଦ୍ୟାଟ୍ ୱାନ୍ସ ଅପନ୍ ଏ ଟାଇମ୍ ଦ୍ୟାଟ୍ ଅଲ୍ସୋ ୟୁଜ୍ ଟୁ ବି ଇନ୍ ଦ ହ୍ୟୁମିଡ଼ ରିଜନ୍ ଲୋକେଟେଡ଼୍, ତେଣୁ ଟିମ୍ବର ଫ୍ୟାକ୍ଟର ଆମେ କହିପାରିବା, ବୁଝିପାରୁଛ, ହ୍ୟୁମିଡ଼ କ୍ଲାଇମେଟ୍ ଦରକାର, ଡିପ୍ରେସ୍ ଭ୍ୟାଲି ଦରକାର, ଏସବୁ ହେଉଛି ତା ପାଇଁ କଣ୍ଡିସନ୍, ଆଣ୍ଡ କଣ୍ଟିନ୍ୟୁଅସ୍ଲି ଡିପୋଜିଟ୍ ହେଉଥିବା ଦରକାର, ସ୍ୟାଲୋନେସ୍ ବଢ଼ିବ, ତ ସେଇଟାକୁ ତୁମେ ଲେଖିପାରିଥାନ୍ତ, ଯଦି ବି ତୁମକୁ ଇଏ ପଏଣ୍ଟ ଏତେ ମିଳିଲାନି ତୁମକୁ ଲାଗିଲା ସାର୍, ତ ଏଇ ଯେଉଁ ଏଇଟା ଯେଉଁ ଡାଇଗ୍ରାମ୍ କଲି ନା, ଆକୁ ଖାଲି ତ ଡିସ୍କସ୍ କରିବ, ଲେୟାର ଲେୟାର ଡିପୋଜିଟ୍ ହେଲା, ତା ଦ୍ୱାରା ପ୍ରେସର୍ ବଢ଼ିଲା, ପ୍ରେସର୍ ବଢ଼ିଲା, ଟେମ୍ପରେଚର୍ ବଢ଼ିଲା, ଟେମ୍ପରେଚର୍ ବଢ଼ିଲା, କମ୍ପାକ୍ସନ୍ ହେବ, ପ୍ରେସର୍ ଟେମ୍ପରେଚର୍ ଦ୍ୱାରା କ'ଣ ହେଇଯିବ କମ୍ପୋଜିସନ୍ ଆଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ, ଭାବ କମ୍ପୋଜିସନ୍ରେ ବି ଚେଞ୍ଜ ହେବ, ପ୍ଲସ୍ ତୁମର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସରେ ବି ଚେଞ୍ଜ ହେବ, ଇଏ ଏଇ ପ୍ରସେସ୍କୁ ଲେଖିବାର ଥିଲା, ଯଦି ଏଇଟା ନ ବି ଲେଖିପାରିଲ ତ ଗୋଟେ କୋଲ୍ କେମିତି ଲିଗ୍ନାଇଟ୍ରୁ ପିଟ୍ରୁ ପିଟ୍ରୁ ଆମେ କହିବା ବିଟୁମିନସ୍ ବିଟୁମିନସ୍ରୁ ଆମକୁ ହେଲା ଏ ଯେଉଁ ଯାହା ଚେଞ୍ଜେସ୍ଟା ରହୁଛି ହଁ ନା, ବିଟୁମିନସ୍ ଲିଗ୍ନାଇଟ୍ ପିଟ୍ ଆନ୍ଥ୍ରାସାଇଟ୍ ଇଏ ଯେଉଁ ତୁମର କହିପାରିବ ହେଁ ନା, ଇଏ ତୁମେ ଗୋଣ୍ଡୱାନା ତ ଆମେ ଯିବା ପରେ ତ ଆନ୍ଥ୍ରାସାଇଟ୍ରେ ସେ ଆସିକି ପହଞ୍ଚିଥିବ, ତା ଷ୍ଟେଜେସ୍ରେ ପ୍ରଥମ ସେ ହ୍ୱାଇଟ୍ ଥିବ, ବ୍ରାଉନ୍ ହେବ, ଦେନ୍ ଲିଟିଲ୍ ବିଟ୍ ସାଇନି ହେବ ପୁରା, ତା'ପରେ ଲାଷ୍ଟରେ ଯେତେବେଳେ ଆନ୍ଥ୍ରାସାଇଟ୍ ହେଇଯିବ ପୁରା କମ୍ପାକ୍ଟ କ୍ରିଷ୍ଟାଲାଇନ୍ ଡାର୍କ ଆଣ୍ଡ ସାଇନି ଦେଖାଯିବ, କି ଆନ୍ଥ୍ରାସାଇଟ୍ଟା ପୁରା ସାଇନି ଥାଏ, କାରଣ ସେଇଟା କ'ଣ ପୁରା ଗୋଟେ ଟାଇପ୍ର କ୍ରିଷ୍ଟାଲାଇନ୍ ରକ୍ ଥାଏ, ସେଇଟା କ'ଣ ଥାଏ ନା ଆମର କ୍ରିଷ୍ଟାଲାଇନ୍ ରକ୍ ଥାଏ, ନାଉ କମ୍ସ ଟୁ ଦ ମର୍ଫୋଲୋଜି, ଏଇଟା ତୁମେ ଲେଖିବାର ଥିଲା, ଏଇ ପଏଣ୍ଟଟା କେହି ବି ଲେଖିନ ତୁମ ଭିତରେ, ଏଇ ଯେଉଁ କଣ୍ଡିସନ୍ କେହି ବି ଆନ୍ସର୍ରେ ଲେଖିନ, ଷ୍ଟେଜେସ୍ ଲେଖିଛ, ଜଣେ ଲେଖିଛି ସୁସ୍ମିତା ନା କ'ଣ, ସେ ଷ୍ଟେଜେସ୍ଟା ଲେଖିଛନ୍ତି କିନ୍ତୁ କଣ୍ଡିସନ୍କୁ କେହି ଲେଖିନ, ଇଏ ଏଠି ବି ମୁଁ ଦେଖିଲି କି ମୋର ଯେଉଁ ଡିମାଣ୍ଡ ଥିଲା କ୍ୱେଶ୍ଚିନ୍ରେ ସେଇଟା ଫୁଲଫିଲ୍ ହେଲା ନାହିଁ, ଆଉ ଇଏ କ୍ୱେଶ୍ଚିନ୍କୁ ସମସ୍ତେ କେମିତି ଲେଖିଛ କହିଲ, କିଏ ଫର୍ମେସନ୍ ଲେଖିଛି, କିଏ ଲେଖିଛି ଅପର୍ ଗ୍ୟାଙ୍ଗେଟିକ୍ ପ୍ଲେନ୍, ମିଡ଼ିଲ୍ ଗ୍ୟାଙ୍ଗେଟିକ୍ ପ୍ଲେନ୍, ଯାହାକୁ ଅବଧ ପ୍ଲେନ୍ କହୁଛେ, ୟୁପି ପ୍ଲାନ୍ କହୁଛେ, ବିହାର ପ୍ଲେନ୍, କିଏ ଗଙ୍ଗାଟିକ୍ ରିଜନ୍ ଏମିତି ଲେଖିଛ, ବେଙ୍ଗଲ ବାଲା ପ୍ଲେନ୍, ବଟ୍ ଇଏ ତା'ର ମର୍ଫୋଲୋଜି ନୁହଁ ନା, ଇଏ ତ ଡିଭିଜନ୍ ଅଫ୍ ଗ୍ୟାଙ୍ଗେଟିକ୍ ପ୍ଲେନ୍, ମର୍ଫୋଲୋଜି କେମିତି ହେଲା, ଯେଉଁମାନେ ଲେଖିଛ କି ଅପର୍ ଗ୍ୟାଙ୍ଗେଟିକ୍, ମିଡ଼ିଲ୍ ଗ୍ୟାଙ୍ଗେଟିକ୍, ଲୋଅର୍ ଗ୍ୟାଙ୍ଗେଟିକ୍,
ଏ ଯେଉଁ ଭାଗ କରିଛ କି ଆମେ କହିବା ଅପର ଯେଉଁଟା ତୁମର ପଞ୍ଜାବ ହରିୟାଣା ବି ସେ ଆସୁଛି ହେଲା, ତ ଆକୁ ଯଦି ତୁମେ ରାଜସ୍ଥାନ ରିଜନ ଆସୁଛି, ତ ଏଇଟା ହେଉଛି କ'ଣ ଡିଭିଜନ ଲେଖିଛ ତୁମେ, ମର୍ଫୋଲୋଜି ଲେଖିନ। ମର୍ଫୋଲୋଜିରେ ଆମେ କ'ଣ ଲେଖିଥାନ୍ତେ, ଇଏ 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 ଲେଖିଛ କି ତୁମେମାନେ, ୟାକୁ ଲେଖିଛ କି, କେହି ଲେଖିନ ନା, ଭାବର କ'ଣ, ତରାଇ କ'ଣ, ବାଙ୍ଗର କ'ଣ, ଖଦର କ'ଣ, ୟାକୁ ଲେଖିଛ କି, କେହି କେହି ବି ଲେଖିନ। ହଁ କି ନାହିଁ ସାଫଲ୍ୟ ଠିକ୍ କହୁଛି ନା, ହଁ ସାର୍, ତ ଏତେ ବଡ଼ ଗ୍ରସ୍ ମିଷ୍ଟେକ୍ ହେଲା କେମିତି, ମୁଁ ପ୍ରଥମେ କ'ଣ କରିଛି ଜାଣିଛ କି ନାହିଁ, ମୁଁ ବି ଆଉ ଏତେ ଧ୍ୟାନ ଦେଇନି, ମାର୍କିଂ କରିକି ପଳେଇଛି, ଭଲ ମାର୍କ ଦେଖି 9 ମାର୍କ 9 ମାର୍କ ଦେଇ ପଳେଇଛି। ତାପରେ ମୋତେ କ୍ଲିଅର କିଛି ଗୋଟେ ମିସିଂ ହେଉଛି, ପୁଣି ରିଚେକ୍ କଲି ଖାତାକୁ, ମୋତେ ମିଳିଲା କିଛି ନାହିଁ। ମୁଁ କ୍ଲିଅର ମୋତେ ଫୁଲ୍ କରିବା ପାଇଁ ବସୁଛନ୍ତି ଏମାନେ, ମୁଁ କହିଲି ମୋତେ ଫୁଲ୍ କରୁଛନ୍ତି, ଲେଖିଦେଇଛ ଏଇଟା ଅପର ପ୍ଲେନ୍, ଏଇଟା ମିଡିଲ୍ ପ୍ଲେନ୍, ଏଇଟା ଅମକ, ମୋତେ କିଛି ନାହିଁ ଆନ୍ସର, ତାକୁ କାଟିକି ଶୁଦ୍ଧ ଶୂନ କରିଦେବା କଥା। ଫିର୍ ବି ମୁଁ ଦୟା ଦେଖେଇକି ତମମାନଙ୍କୁ 2 ମାର୍କ ଦେଇଛି, 15ରୁ 2 ମାର୍କ ବି ଦେବା କଥା ନୁହଁ, କାରଣ ମୁଁ ଏମିତି ଖାତା ଦେଖେନି, ପୁରା ଶୂନ କରିଦେଇଥାନ୍ତି। କାରଣ UPSC ଯଦି ହେବ ତମକୁ ଶୂନ କରିଦେବ, ଏଇଟା ଏଇଟା କେହି ନ ଜାଣିଲେ ସାୟଦ ଯେଉଁମାନେ UPSC ଦେଇଛ ଜାଣିପାରିବ, ବୁଝିପାରୁଛ UPSC କ'ଣ କରେ, ପୁରା UPSC ଆଉ OPSC ମାନେ ଏମାନଙ୍କୁ କ'ଣ କୁହାଯାଏ କହିଲ, ରିଜେକ୍ଟିଂ ବଡି, ଏମାନଙ୍କୁ ଆଙ୍କ ନା ଜାଣିଛ ନା ଜାଣିନା ଏ କଥା ତମମାନେ, ଏମାନଙ୍କୁ କୁହାଯାଏ ରିଜେକ୍ଟିଂ ବଡି, ତାର କାମ ହେଲା ରିଜେକ୍ଟ କରିବା, ଏମାନେ ଦୟା ଦେଖେଇବେ ନାହିଁ। ତେଣୁ କରିକି ମୁଁ ଯେତେବେଳେ ଖାତା ଦେଖେ ଏଥିପାଇଁ ମୁଁ କଞ୍ଜୁସି କରି ମାର୍କ ଦିଏ, ଆଉ ପୁରା ମାନେ ପ୍ରିସାଇଜଲି ମାର୍କ ଦିଏ, ଆଉ ଦେଖିବ ତୁମେ ସେଇଥିରେ ହିଁ ତୁମେ ବି ପାଇବ ସେମିତି ମାର୍କ। ଯେହେତୁ ତ ମକ୍ ଟେଷ୍ଟ ଦେବ ଜିଓଗ୍ରାଫି ଅପ୍ସନାଲ, ମୁଁ ଖାତା ଦେଖିଲି ଯେତିକି ଦେବି, ଦେଖିବ ତୁମେ ଆଖପାଖ ମାର୍କ ହିଁ ପାଇବ OPSCରେ, ସେଥିରେ କିଛି ଡାଉଟ୍ ନାହିଁ। ତେଣୁ ଆମ ପାଖରେ ବହୁତ ବଢ଼ିଆ ଚାନ୍ସ ଅଛି, ଇଏ କ୍ୱେଶ୍ଚିନ୍ ଏତେ ଗ୍ରସ୍ ମିଷ୍ଟେକ୍ ଲେଖିଛ ଯେଉଁଥିରେ ଗୋଟିଏ ମାର୍କ ବି ପାଇବା କଥା ନୁହଁ, ତାହେଲେ ଭାବ 15 ମାର୍କରୁ ଯେତେବେଳେ ଆମର ଗୋଟିଏ ମାର୍କ ମିଳିବନି, କେତେ ବଡ଼ ଲସ୍ ଆମ ପାଇଁ। ଆଟଲିଷ୍ଟ ଆମେ ତ 5 ମାର୍କ ପାଇପାରିଥାନ୍ତେ, 7 ମାର୍କ ପାଇପାରିଥାନ୍ତେ, 8 ମାର୍କ ମିଳିଥାନ୍ତା ଆମକୁ, ହାଫ୍ ହେଲେ ବି 7.5 ମିଳିଥାନ୍ତା, ବହୁତ ବଢ଼ିଆ ମାର୍କ ମିଳିଥାନ୍ତା, କିନ୍ତୁ ଗୋଟେ ମାର୍କ ବି ମିଳିଲାନି, ଲସ୍ ହୋଇଗଲା କେତେ ବଡ଼, କି ଗୋଟେ କେହି ବି ଲେଖିନ, ତ ଏଇଟାକୁ ଲେଖିବ ଏବେ ଏବେ ବୁଝିପାରିଲ ତାର ମର୍ଫୋଲୋଜି କ'ଣ ଲେଖିବ, ଦେନ୍ ଏ ବୁଝା ପଡ଼ୁଛି ତ ସମସ୍ତଙ୍କୁ, ଅଙ୍କିତାରିକା ବୁଝା ପଡ଼ୁଛି ନା ଭୁଲ କ'ଣ ହେଉଛି, ଆକୁ ଏକ୍ସପ୍ଲେନ୍ କରିବ ଏଠି ଭାବର କାହିଁ ହେଲା, ଭାବର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ତାର କମ୍ପୋଜିସନ୍ କ'ଣ, ତରାଇ କ'ଣ, ତରାଇର ଲେନ୍ଥ କ'ଣ, ତାର ୱିଥ୍ କ'ଣ, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଏସବୁ ତାହେଲେ ପ୍ରଥମେ ଭାବର, ତାପରେ ତରାଇ, ତାପରେ ଆସିବ କିଏ ବାଙ୍ଗର, ତାପରେ ଆସିବ କିଏ ଖାଦାର, ଆକୁ ଲେଖିବ ଠିକ୍ ଅଛି। ତାକୁ ଲେଖିଲା ପରେ ତୁମେ ଲେଖିବ, ତାପରେ ତୁମର ଏ ଯେଉଁ ଫ୍ଲୁବିଆଲ ପ୍ଲେନ୍ ଏସବୁ ଲେଖିପାରିବ, ଫ୍ଲୁବିଆଲ ଫ୍ୟାନ୍ ଫ୍ୟାନ୍ ଫର୍ମେସନ୍ ଯେଉଁ ହେଉଛି, ରିଲ୍ ଫିଲ୍ ହେଉଛି, ସେଠି କେତେ ରିଲ୍ ଫର୍ମେସନ୍ ହେଉଛି, ରିଲ୍ ଲେଖିପାରିବ, କ୍ଲିଭେଜ୍ ଲେଖିପାରିବ, ଇଏ ସବୁ ତୁମର ଯାହା ଅଛି ଲେଖିପାରିବ ତୁମେ, ହେଲା ଡାନି ପ୍ରୋନ୍ ଏବେ ହେଇପାରିବ। କ'ଣ କହୁଛ ଏବେ ଡନ୍, କ'ଣ ହେଇଗଲା, କ'ଣ ଟେନସନ୍ ହେଇଗଲ ନା କ'ଣ କଥା ଶୁଣିକି ମୋର, ଆଉ କ'ଣ ସୁରିଆ ସାଗରିକା କ'ଣ ଛାଡ଼ି ଦେଇ ପଳେଇଲାନି, ତ ସାଗରିକା ଛାଡ଼ିକି ଗଲେ ହେବନି, ୟୁ ହାଭ୍ ଟୁ ଫେସ୍, ବୁଝୁଛନ୍ତି, ଫେସ୍ ନଗଲେ କେମିତି ହେବ, ବୁଝିପାରୁଛ ନା। ତେଣୁ ନେକ୍ସଟ ଆମେ ଯଦି ଦେଖିବା ଜିତୁ, ତମ ନାଁ କ'ଣ, ଜିତୁ ତମ ନାଁ କ'ଣ, ତମ ନାଁ ଜିତେନ୍ଦ୍ର କୁମାର ସାହୁ। ଆଚ୍ଛା ତମେ ଲେଖିଥିଲ ଏଇଟା ନା ଲେଖିନ, ନାଇଁ ସାର୍ ମୁଁ ଲେଖିନି ଏଇଟା। ଲେଖିନ, ଓକେ, ନା ଏଇ କ୍ୱେଶ୍ଚିନ୍ରେ କ'ଣ ଭୁଲ କରିଛ ତମେ କୁହ, ଏଇଟା ଲେଖିଛ ନା ସମସ୍ତେ, ଲ୍ୟାଣ୍ଡ ରିସୋର୍ସ କ'ଣ ଭୁଲ କରିଛ କୁହ ମୋତେ, ଏନିୱାନ୍ କ'ଣ ଭୁଲ କରିଛ, ତମକୁ ଲାଗୁଛି କି ଲ୍ୟାଣ୍ଡ ରିସୋର୍ସରେ ଆମେ କିଛି ଭୁଲ କରିଛେ, ପ୍ରଥମ କଥା ଲେଖିଥାନ୍ତ, କେମିତି ଲେଖିଥାନ୍ତ, ଇଣ୍ଡିଆ ପାଖରେ ଅଛି 2.4% ଅଫ୍ ଦ ଟୋଟାଲ ହେ ନା, ତା ଭିତରେ ସଏଲ କେତେ ଏରିଆରେ ଅଛି, ତାହେଲେ ତୁମେ ଏଠି ଲେଖିଥାନ୍ତ ଲ୍ୟାଣ୍ଡ ୟୁଜ୍ ପ୍ୟାଟର୍ନ, ଏଠି କ'ଣ ଲେଖିଥାନ୍ତ ଲ୍ୟାଣ୍ଡ ୟୁଜ୍ ପ୍ୟାଟର୍ନ, ଏଗ୍ରିକଲଚର କେତେ ହେଉଛି, କେତେ ଆମର ଡେଜର୍ଟ ଅଛି, ଡେଜର୍ଟ ଏରିଆ କେତେ, ଡ୍ରାଇ ଏରିଆ କେତେ, ଆଲୁଭିଆଲ କେତେ, ବୁଝିପାରୁଛ ନା, ମାଉଣ୍ଟେନ୍ ସଏଲ କେତେ, ସବୁ ଯାକ ଲେଖିଥାନ୍ତ ତୁମେ ଏଠି, ତୁମର ମାଉଣ୍ଟେନ୍ ତ ଲ୍ୟାଣ୍ଡ ୟୁଜ୍ ପ୍ୟାଟର୍ନ ପୁରା ଏଠି ତୁମେ ଥୋଇବ, କ'ଣ ଲ୍ୟାଣ୍ଡ ୟୁଜ୍ ପ୍ୟାଟର୍ନ କହିଲେ ଲ୍ୟାଣ୍ଡ କେତେ ଏରିଆ ଆମେ ଅର୍ବାନାଇଜେସନ୍ କରିଛେ, ଲେଟ୍ସ ସେ ଆମେ
ଟୋଟାଲ ପପୁଲେସନର ଲଗଭଗ 38% ବର୍ତ୍ତମାନ ନା ଆମ ସେନ୍ସସ୍ କୁହେ କେତେ 32% କୁହନ୍ତି ଆମର କି ଅର୍ବାନାଇଜେସନ ଅର୍ବାନ ପପୁଲେସନ ବଟ୍ ବର୍ତ୍ତମାନ ଆମେ ଦେଖୁ ଅଲମୋଷ୍ଟ 40% ଅଫ୍ ଦ ଇଣ୍ଡିଆନ ପିପଲ୍ସ ଦେୟାର ଆର୍ ଦ ଇଣ୍ଡିଆନ ପିପଲ୍ ଆର୍ ରିଜାଇଡିଂ ଇନ୍ ଦ ଅର୍ବାନ ସ୍ପେସ୍ ତାହେଲେ ଆମର ଲ୍ୟାଣ୍ଡ ଯେତିକି ଅଛି ଏଗ୍ରିକଲଚର କେତେ ଏଠି ଏଗ୍ରିକଲଚର ଆମର କେତେ 24 21.69 ଥିଲା ହେଇ ହେଇ କେତେ 24 ସବୁ ମିଶେଇକି ଫରେଷ୍ଟ ଆଣ୍ଡ ଟ୍ରି ମିଶେଇକି କେତେ 24% ଆକର୍ଡିଂ ଟୁ ଦ ରିପୋର୍ଟ ଠିକ୍ ଅଛି ତ ଠିକ୍ ହେଉଛି ତ 24% ତାହେଲେ ତୁମର ଫରେଷ୍ଟ ପାଇଁ ଗଲା କେତେ 24% ଅର୍ବାନ ପାଇଁ କେତେ ଗଲା ଅର୍ବାନ ପାଇଁ ଦେଖ ଅର୍ବାନ ଏରିଆ କେତେ ରୁରାଲ ଏରିଆ କେତେ ବାସ୍ ଏମିତି ଲେଖିବାର ଥିଲା ତାହେଲେ ସେଥିରେ ତୁମେ ରୁରାଲ କେତେ ଗଲା ତାହେଲେ ଏତିକି ଯଦି ଆମର ଫରେଷ୍ଟର ୟୁଜ୍ ହେଉଛି ରୁରାଲରେ କେତେ ୟୁଜ୍ ହେଉଛି ଅର୍ବାନରେ ପୁଣି ରୁରାଲରେ ଏଗ୍ରିକଲଚର ପାଇଁ କେତେ ୟୁଜ୍ ହେଉଛି ଡେଜର୍ଟ ପାଇଁ କେତେ ସଏଲ୍ ଅଛି ଡେଜର୍ଟ କେତେ ଏରିଆରେ ଏମିତି ଆମକୁ ଲେଖିବାର ଥିଲା ତ ଏଇଟା ଡେଟା ବେସ୍ଡ କ୍ୱେଶ୍ଚିନ୍ ଥିଲା ଯେମିତି ଏଠି ତମ ଭିତରୁ କେହି ଜଣ ତ ଲେଖିଛ ମୁଁ ଦେଖିଲି କି 37% କୁଆଡ଼େ ଫରେଷ୍ଟ ଏରିଆ ସେଥିରେ ଲେଖା ବି ହେଇଛି କି ଆକର୍ଡିଂ ଟୁ ଦ ସର୍ଭେ ବୁଝିପାରୁଛନ୍ତି ତ ଏଭଳିଆ ବି କନଫିଡେଣ୍ଟଲି ଲେଖିଛ ତମ ଭିତରେ ଜଣ ଜଣେ କି 37% ମୁଁ ଦେଖି ଚମକେଇଲି ମୁଁ କହିଲି ଇଏ କ'ଣ ଏ ତ ଓଡ଼ିଶା ରିପୋର୍ଟକୁ ଏଠି ଲେଖି ଦେଇଛନ୍ତି ତ ଓଡ଼ିଶା ରିପୋର୍ଟ ସେଇଟା ତ ଏଠି ଏଗ୍ରିକଲଚର ଲ୍ୟାଣ୍ଡକୁ ଦେଖିବ ତୁମେ କେତେ ଅଛି ସେଠି ଫରେଷ୍ଟ କେତେ ଅଛି ଏଇଟା ଯେଉଁଟା ଏଇଟା 24% ସେଥିରେ ୱେଷ୍ଟ ଲ୍ୟାଣ୍ଡ କେତେ ଅଛି ଇଏ ଡେଟା ଦରକାର ଥିଲା ଇଏ ଏବେ ଲାଗୁଛି ନା କି କାହିଁକି ପେପର ଟୁରେ ମାର୍କ କମ୍ ଆସୁଛି ଏଭ୍ରିୱାନ୍ ଆଉ ଆର ସଲ୍ୟୁସନ୍ କ'ଣ ମୁଁ କହିଛି କୁରୁକ୍ଷେତ୍ର ଯୋଜନା ତୁମକୁ ମୁଁ କେମିତି ଡେଟା ମନେ ରଖିଛି ଓନ୍ଲି ବାଇ ଗୋଇଂ ଥ୍ରୁ ଦ କରେଣ୍ଟ ଆଫେୟାର କିଛି ନୁହଁ କାରଣ ପେପର ଟୁ କରେଣ୍ଟ ଆଫେୟାର ଛଡ଼ା ମାର୍କ ଉଠିବ ହିଁ ନାହିଁ ଆଗରୁ ମୁଁ କହିଛି ତା ପାଇଁ ତୁମକୁ ନୀତି ଆୟୋଗ ଡେଟା ସର୍ଭେ ହଁ ନା ଏ ସବୁର ଯେତେ ସ୍କିମ୍ସ ଏକୁ ଯଦି ପଢ଼ିବ ମାର୍କ ଉଠିବ ଆଉ ସେ ପଢ଼ିଲେ ସେ ଖୁଲ୍ଲର ବହି ସେ କିଏ ପଢ଼ୁଛ ତା'ର ସପୋଜ୍ କ୍ରନିକଲ୍ କିଏ ପଢ଼ୁଛ ସେଗୁଡ଼ା କିଛି ଆସିବନି କିଛି ଆସିବନି ଯେଉଁ କ୍ୱେଶ୍ଚିନ୍ ଆସିବ ନା ତୁମେ ଲେଖିପାରିବନି ତୁମକୁ ଦରକାର ଡେଟା ଫ୍ୟାକ୍ଟସ୍ ଯେଉଁଗୁଡ଼ାକି ତୁମେ ସେଠି ପାଇବ ନାହିଁ ନା ସେ ଖୁଲ୍ଲର ପଢ଼ିଲେ ହେବ ନା ସେ ସ୍ପେକ୍ଟ୍ରମ୍ ପଢ଼ିଲେ ହେବ ବେଟର୍ ମୁଁ କହିବି କନସେପ୍ଟ ତୁମେ ପେପର୍ ୱାନ୍ରେ ଖତମ କର ପେପର୍ ଟୁ ପାଇଁ ଡେଟା ଫ୍ୟାକ୍ଟସ୍ ଓନ୍ଲି କୃଷେତ୍ର ଯୋଜନା ଗଭର୍ଣ୍ଣମେଣ୍ଟ ଡେଟା ପଢ଼ାଅ କିଛି କରିବା ଦରକାର ନାହିଁ ବଢ଼ିଆ ଆନ୍ସର୍ ଲେଖିବ ତୁମେ ତ କନସେପ୍ଟ ଜାଣିଛ ଇଏ ଲେଖିବ ଇଏ ଡେଟା ଇଏ ଦରକାର ମୋତେ ବୁଝିପାରୁଛ ଇଏ ଡେଟା ଯଦି ପୁଟ୍ କଲ ଏଠି ଦେଖ ଅଦର୍ ଲ୍ୟାଣ୍ଡ ୟୁଜ୍ ଇଏ ଯେଉଁ ଡେଟା ଥିଲା ନା ଇଏ ଦରକାର ଥିଲା ଆମକୁ ଲ୍ୟାଣ୍ଡ ରିସୋର୍ସରେ ଏବେ ବୁଝା ପଡ଼ିବ ତାହେଲେ ତା'ପରେ ତା'ର ଚ୍ୟାଲେଞ୍ଜେସ୍ ଦେଇଛି ସେ ବଢ଼ିଆ ଆନ୍ସର୍ ଦିଆହେଇଛି ତ ଆକୁ ପୁରା ରଟା ମାରିଦିଅ ବହୁତ ବଢ଼ିଆ ଅଛି କିଛି ତୁମେ ଆକୁ ଭାଲ୍ୟୁ ଆଡ଼ିସନ୍ ବି କରିପାରିବ ନା କମ୍ସ ଟୁ ଦ ଏନର୍ଜି କନଜର୍ଭେସନ୍ ମେଥଡ଼ ଏନର୍ଜି କନଜର୍ଭେସନ୍ ମେଥଡ଼ ସେ କହିଛି ତାହେଲେ ଆଚ୍ଛା ଏଇଟା ତ ହେଇପାରିବ ନା 5 ନମ୍ବର କ୍ୱେଶ୍ଚିନ୍ ଡନ୍ ଏଭ୍ରିୱାନ୍ ଫାଇନ୍ ଫାଇନ୍ ସମସ୍ତେ ହେଇପାରିବ 5 ନମ୍ବର କ୍ୱେଶ୍ଚିନ୍ ନା କମ୍ସ ଟୁ ଦ କନଜର୍ଭେସନ୍ ମେଥଡ଼ ଦେଖ ନ୍ୟାସନାଲ୍ ଏନର୍ଜି କନଜର୍ଭେସନ୍ ଡେ କରାଯାଉଛି ନା ତାହେଲେ ତୁମକୁ କନଜର୍ଭେସନ୍ ମେଥଡ଼ କ'ଣ ଇ କ୍ୱେଶ୍ଚିନ୍ ପିଲା କ୍ୱେଶ୍ଚିନ୍ ଦେଖିକି ଡରିଯାଆନ୍ତି ଏକ୍ଜାକ୍ଟଲି ଯଦି ତୁମେ ଦେଖିବ ପିଲା ବୁଝିପାରନ୍ତିନି ମ୍ୟାକ୍ସିମମ୍ ପିଲା ଭାବିବ ଏଇଟା ବୋଧେ ଗୋଟିଏ ଗୋଟିଏ କିଛି ନୂଆ ମେଥଡ଼ ଅଛି ଯେଉଁଟା ମୁଁ ପଢ଼େଇନି ସାର୍ ପଢ଼େଇ ନାହାନ୍ତି ତୁମକୁ ଏ ହିଁ ଲାଗିବ ପ୍ରଥମ କଥା ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଯେଉଁମାନେ ପ୍ରଥମ ଥର ପାଇଁ ମେନ୍ସ ଲେଖୁଛ କି ସେକେଣ୍ଡ ଟାଇମ୍ ମେନ୍ସ ଲେଖୁଛ ତ ତୁମକୁ ଏଇଆ ଲାଗିବ ହଁ କି ନାହିଁ ମୁଁ ଯାହା କହିଲି ତୁମକୁ ଲାଗିବ କିଛି ଗୋଟେ ମେଥଡ଼ ଅଛି ଯେଉଁଟା ସାର୍ ପଢ଼େଇ ନାହାନ୍ତି ଆମକୁ ଏହା ଲାଗିଥିବ ନା କେତେ ଜଣଙ୍କୁ ଏମିତି ଲାଗିଛି ଟୁ ବି ଅନେଷ୍ଟ ଲାଗିଛି କାହାକୁ ଲାଗିନି କାହାକୁ ଓକେ ବହୁତ ବଢ଼ିଆ ମୋତେ ତ ଲାଗେ ଏମିତି କିନ୍ତୁ ଆର ରିଏଲିଟି କ'ଣ ଜାଣିଛ କି ନାହିଁ ସପୋଜ୍ ଆମେ ଅର୍ଥ ଓଭରସୁଟ୍ ଡେକୁ ସେଲିବ୍ରେଟ୍ କରୁଛେ ଏକଥା ଜାଣିଛ ନା ଜାଣିନ ସମସ୍ତେ ଅର୍ଥ ଓଭରସୁଟ୍ ଡେର ମିନିଂ କ'ଣ ଜାଣିଛ ତ ସମସ୍ତେ ଆଜ୍ଞା ତାହେଲେ ଆମେ କାର୍ବନ୍ ଫୁଟପ୍ରିଣ୍ଟ ବି ଆମେ ଜାଣିଥିବ ତାହେଲେ ତୁମେମାନେ କାର୍ବନ୍ ଫୁଟପ୍ରିଣ୍ଟ ଜାଣିଛ ଅର୍ଥ ଓଭରସିଟ୍ ଡେ ଜାଣିଛ ଏନର୍ଜି ଏଫିସିଏନ୍ସି ବ୍ୟୁରୋ ଅଫ୍ ଇଣ୍ଡିଆ ଜାଣିଛ ମ୍ୟୁଟ୍ କରିଦିଅ ଟିକେ ଏନର୍ଜି ଏଫିସିଏନ୍ସି ବ୍ୟୁରୋ ଅଛି କି ଏଫିସିଏନ୍ସିକୁ ବଢ଼େଇବା ମିନିଷ୍ଟ୍ରି ଅଫ୍ ପାୱାର କରାଯାଇଛି ସୋଲାର କରାଗଲା ଏତେ ସବୁ କରାଗଲା କ'ଣ ପାଇଁ ଏସବୁ କାହିଁ କରାଯାଉଛି ସୋଲାର ମିଶନ ୱିଣ୍ଡ ମିଶନ ଆମେ ୱାନ୍ ନେସନ ୱାନ୍ ଗ୍ରିଡ୍ ୱାନ୍ ୱାନ୍ କ'ଣ ୱାନ୍ ଅର୍ଥ ୱାନ୍ ସନ୍ ୱାନ୍ ଗ୍ରିଡ୍ ଏସବୁ ଯେଉଁ ଯେତେ କନସେପ୍ଟ ଆସୁଛି ହଁ ନା ଯଦି ତ ଗୋଟେ ଥିଲା ନା ଆମର ୱାନ୍ ସନ୍ ୱାନ୍ ଅର୍ଥ ୱାନ୍ ଗ୍ରିଡ୍ ଇଏ ଗୋଟେ କନସେପ୍ଟ ଇଣ୍ଡିଆ ଥିଲା ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ କଥା ନେଇଛ ହାଇଡ୍ରାଲ ପାୱାର କଥା ନେଇଛ ଏସବୁ କାହିଁ କରୁଛେ
କାରଣ ଏନର୍ଜିକୁ କନଜର୍ଭ କରିବା ପାଇଁ ଆମେ ক্লাস ସିଏଫିଡି ସାର ଅର୍ଜେନ୍ ହୋଇ ଯାଏ ରାତିରେ ହଁ ଭାଇ ତୁ ତ କ୍ଲାସ ଏସି ଦେଖ ନଥିଲୁ ସାର ନା ଆଟ୍ରିବ୍ୟୁଟ ଗ୍ରିଡ କଥା ଯେ ମୁଁ ଲେଖି ପାରିବା କ'ଣ କ'ଣ ନ୍ୟାସନାଲ ଗ୍ରିଡ ଯୋଉ ହେଇଛି ନାଟି ଗ୍ରିଡ ହଁ ସେ ଲେଖିପାରିବୁ ନାଟ୍ ଗ୍ରିଡ୍ କ'ଣ ପାଇଁ ଲେଖିବେ ଠିକ ତମେ ନାଟ୍ ଗ୍ରିଡ୍ ତ ନାହିଁ ୱାନ୍ ନେସନ୍ ୱାନ୍ ଗ୍ରିଡ୍ ନା ନାଟ୍ ଗ୍ରିଡ୍ଟା ସିକ୍ୟୁରିଟି ପାଇଁ ତ ଏଲଇଡି ବଲ୍ କଥା ନେଇ ଯାଅ ଆମେ ଏଲଇଡି କ'ଣ ପ୍ରଥମେ ଆମେ ଭାବ ସେ 100 ୱାଟ୍ର ବଲ୍ ଜାଣୁଥିଲେ ତାପରେ ସିଏଫଏଲ୍କୁ ଆସିଲେ ବୁଝିପାରୁଛନ୍ତି ଦେନ୍ ଆସିଲେ ଆମେ ଏଲଇଡି ଇଏ କ'ଣ ଏନର୍ଜି ଏଫିସିଏନ୍ସିକୁ ବଢ଼ାଉଛି ତାହେଲେ କନଜର୍ଭେସନ୍ ତାହେଲେ ଏଇଟା ଗୋଟେ କନଜର୍ଭେସନ୍ ମେଥଡ୍ ନା ବୁଝା ପଡ଼ିବନି ତ ଇଏ ହେଲା କନଜର୍ଭେସନ୍ ଯାହା ପାଇଁ ଆମେ ଲେଖିଛେ କି ଆଚିଭ୍ ଆଣ୍ଡ ଟ୍ରେଡ୍ ସ୍କିମ୍ ପରଫର୍ମ ଆଚିଭ୍ ଟ୍ରେଡ୍ ସ୍କିମ୍ ବୁଝିପାରୁଛନ୍ତି ତ ଆମର କ'ଣ ଏନହାନ୍ସ ଦ ଏନର୍ଜି ଏଫିସିଏନ୍ସି କେମିତି କରିବ ଏନର୍ଜି ଏଫିସିଏନ୍ସି କରିବ କେମିତି ବୁଝିପାରୁଛନ୍ତି ସୋଲାର ଲ୍ୟାମ୍ପ ଏଠି ଲେଖାଯାଉ ଏଗ୍ରିକଲଚରରେ ପମ୍ପ ସେଟ୍ ଆମେ ଦେଖୁଛେ ଇଣ୍ଡଷ୍ଟ୍ରିଆଲ ମୋଟର କଥା ନେଇଯାଉ ଗ୍ୟାସ୍ ଷ୍ଟୋଭ୍ କଥା ନେଇଯାଉ ଏସବୁକୁ ଆମେ ଏୟାର କଣ୍ଡିସନର ଆଜିକାଲି ଆସିଯାଉଛି କେମିତି ନା ଅଟୋମେଟିକ୍ ରୁମ୍ ଟେମ୍ପରେଚର ହେଇଗଲା ପରେ ସେ ପୁଣି ଥଣ୍ଡା ହେଇଯିବ ତ ଇଏ ସବୁ କ'ଣ କରୁଛେ ଆମେ ୟୁଜ୍ କରୁଛେ ଇଲେକ୍ଟ୍ରୋନିକ୍ସରେ ଆମେ ୟୁଜ୍ କରୁଛେ ଇଭିସ୍କୁ ୟୁଜ୍ କରୁଛେ ଏଥିରେ ବହୁତ ଗୁଡ଼ା ଲେଖା ହେଇନି ତୁମେ କୁସୁମ କଥା ଲେଖିପାରିବ ଏଥିରେ କୁସୁମ କଥା ଲେଖିପାରିବ ୱାନ୍ ନେସନ୍ ୱାନ୍ ଗ୍ରିଡ୍ କଥା ଲେଖିପାରିବ ତୁମେ ଏଥିରେ ଇଥାନଲ୍ ବ୍ଲେଣ୍ଡିଂ କଥା ଲେଖିବ ତୁମେ ଏଥିରେ ସୋଲାର ମିଶନ୍ କଥା ଲେଖିବ ଏଥିରେ ୱିଣ୍ଡ ମିଶନ୍ କଥା ଲେଖିବ ଟାଇଡାଲ୍ ଏନର୍ଜି କଥା ଲେଖିବ ଏ ସବୁ ସ୍କିମ୍ ତୁମେ ଲେଖିବ ପ୍ଲସ୍ ଗଭର୍ଣ୍ଣମେଣ୍ଟରୁ ଯେଉଁ ଟାର୍ଗେଟ୍ ଅଛି ୱେଷ୍ଟ ଟୁ ଏନର୍ଜି ଦ୍ୟାଟ୍ ଇଜ୍ ଅଲ୍ସୋ କନଜର୍ଭେସନ୍ ମେଥଡ୍ ହଁ ନାହିଁ ତ ଏ ସବୁକୁ ତୁମେ ଲେଖିବ ତୁମେ ପୁରା କରେଣ୍ଟ ଆଫେୟାର୍ କ୍ୱେଶ୍ଚିନ୍ ଆଉ ବୁକ୍ ପଢ଼ିଲେ କିଛି ବି ହେବନି ସେଥିପାଇଁ ମୋତେ କେହି କେହି କହନ୍ତି ସାର୍ ଆର କ'ଣ ଅଛି ମୁଁ କହିଲି ଆରେ ଆର ସଲ୍ୟୁସନ୍ ହିଁ ଏକ୍ଜାକ୍ଟଲି ନାହିଁ କୌଣସି ଟିଚର୍ ଯଦି ତୁମକୁ କହୁଛି କି ହଁ ମୋ ପାଖରେ ଭଲ ନୋଟ୍ ଅଛି ତୁମେ ଜାଣିବ ସେ କରିପାରିବେନି କାରଣ ଆର ବେଷ୍ଟ ନୋଟ୍ କେହି ବି ବନେଇ ପାରିବନି ପୁରା ଇଏ ଡାଇନାମିକ୍ ପେପର୍ ଇଏ ଡେଲି ଯିଏ ପଢ଼ୁଥିବ ହିନ୍ଦୁ ବା କୁରୁକ୍ଷେତ୍ର ଯୋଜନା ପ୍ରତ୍ୟେକ ମାସରେ ପଢ଼ୁଥିବ ବର୍ଷ ସାରାରେ ତା'ର ଯେଉଁ ନଲେଜ୍ ଅଛି ନା କମ୍ପାଇଲ୍ କରିକି ସେ ଗୋଟେ ଭଲ ଲେଖିପାରିବ ଆଣ୍ଡ ଦ୍ୟାଟ୍ ୱିଲ୍ ଗିଭ୍ସ ୟୁ ଦ ମାର୍କ ଇନ୍ ପେପର୍ ଟୁ ଅଦରୱାଇଜ୍ ଦେବ ନାହିଁ ନାଓ କମ୍ସ ଟୁ ଦ ଫ୍ୟାକ୍ଟର୍ ରେସ୍ପନ୍ସିବଲ୍ ଫର୍ ଦ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମିନେରାଲ୍ସ ଇଏ ତ ତୁମେ ଜାଣିଛ ତେଣୁ ଇଏ ଆନ୍ସର୍ଟା ବି ବହୁତ ଜଣ ଭଲ ଲେଖି ନାହଁ ତେଣୁ ଏଇଟାକୁ ଇମ୍ପ୍ରୁଭ୍ କରି ହେବ ଦେନ୍ ଆସିଲେ ଯେତେବେଳେ ଆମେ ୟାକୁ ଦେଖୁଛେ କି ଫ୍ୟାକ୍ଟର୍ ରେସ୍ପନ୍ସିବଲ୍ ଫର୍ ଦ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମିନେରାଲ୍ସ ଏଠି ଆମେ କ'ଣ ଲେଖିପାରିବ ସୋ ହିୟର୍ ୟୁ କ୍ୟାନ୍ ରାଇଟ୍ ତୁମ ଜର ଅକ୍ ସିଷ୍ଟମ୍ ତ ଫ୍ୟାକ୍ଟର୍ ରେସ୍ପନ୍ସିବଲ୍ ଫର୍ ଦ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମିନେରାଲ୍ସର ଗୋଟିଏ ରିଜନ୍ ଦ୍ୟାଟ୍ ଇଜ୍ ଦ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରକ୍ ବୁଝିପାରୁଛନ୍ତି ଯଦି ଆମେ ଦେଖିବା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରକ୍ ସିଷ୍ଟମ୍ ତ ଏଠି ଖାସ୍ କରି ତୁମେ ରକ୍ ସିଷ୍ଟମ୍ ଲେଖିବ ଦେନ୍ ତୁମେ ସେ ପ୍ଲେଟ୍ ଟେକ୍ଟୋନିକ୍ ବଗେରା ପରେ ଆଡ୍ କରିବ ବଟ୍ ବେସିକାଲି ଇଟ୍ ସୁଡ୍ ବି ରକ୍ ସିଷ୍ଟମ୍ କେମିତି ଆମେ ଦେଖିବା ନା ଜିଓଲୋଜିକାଲି ଆମର ମିନେରାଲ୍ସ କାହା ସହିତ ଆସୋସିଏଟେଡ୍ ମିନେରାଲ୍ ଇଜ୍ ଆସୋସିଏଟେଡ୍ ୱିଥ୍ ରକ୍ ଓକେ ଲେଟ୍ସ ସେ ଆମେ କହୁଛେ ଧାରୱାର ରକ୍ ସିଷ୍ଟମ୍ ତ ଆଇରନ୍ ଓର୍ ଆସିବ ଆମେ କହୁଛେ ବିନ୍ଧିଆନ୍ ରକ୍ ତାହେଲେ ତୁମକୁ ଲାଇମ୍ ଷ୍ଟୋନ୍ ମିଳିବ ଆମେ କହୁଛେ ଗୋଣ୍ଡୱାନା ରକ୍ ତାହେଲେ ତୁମକୁ କୋଲ୍ ମିଳିବ ତାହେଲେ ଇଏ ସବୁ ମିନେରାଲ୍ କାହା ସହିତ ଆସୋସିଏଟେଡ୍ ଦେ ଆର୍ ଆସୋସିଏଟେଡ୍ ଦେମ୍ସେଲ୍ଫ ୱିଥ୍ ଅ ଡିଫରେଣ୍ଟ ରକ୍ ସିଷ୍ଟମ୍ କାହା ସହିତ ଡିଫରେଣ୍ଟ ରକ୍ ସିଷ୍ଟମ୍ ଦ୍ୟାଟ୍ ଇଜ୍ ୱାଏ ୟୁ ହାଭ୍ ଟୁ ରାଇଟ୍ ଦ୍ୟାଟ୍ ରକ୍ ସିଷ୍ଟମ୍ କି ଏଇଟା ହେଲା କୁଟାପ ରକ୍ ସିଷ୍ଟମ୍ ଏଠି ଏଇଆ ମିଳିବ ଏଇଟା ହେଲା ଧାରୁଆ ରକ୍ ସିଷ୍ଟମ୍ ସେଠି ମୋତେ ଆଇରନ୍ ମିଳିବ ମ୍ୟାଙ୍ଗାନିଜ୍ ମିଳିବ ଏଇଟା ହେଉଛି କୁଟାପା ଏଠି ମୋତେ ଲାଇମ୍ ଷ୍ଟୋନ୍ ମିଳିବ ଗୋଲ୍ଡ ମିଳିବ ଆଇରନ୍ ମିଳିବ ଇଏ ହେଉଛି ବିନ୍ଧିଆନ୍ ତ ମୋତେ ଗୋଲ୍ଡ ମିଳିବ ଡାଇମଣ୍ଡ ସରି ଡାଇମଣ୍ଡ ମିଳିବ ଗୋଲ୍ଡ ତ ନୁହଁ ଡାଇମଣ୍ଡ ମିଳିବ କୋଲ୍ ମିଳିବ ଲାଇମ୍ ଷ୍ଟୋନ୍ ମିଳିବ ଇଏ ହେଉଛି ତୁମର ଗୋଣ୍ଡୱାନା ରକ୍ ସିଷ୍ଟମ୍ ଓବିଏସ୍ଲି କୋଲ୍ ମିଳିବ ତ ଏଇଭଳିଆ ତୁମକୁ ଲେଖିବାର ଅଛି ଏ କ୍ୱେଶ୍ଚିନ୍ସକୁ ହଁ ପ୍ଲସ୍ ଆପାର୍ଟ ଫ୍ରମ୍ ଦ୍ୟାଟ୍ ତ ଇଏ ତୁମକୁ କ୍ୱେଶ୍ଚିନ୍ଟା ଆକ୍ଚୁଆଲି ବେସିକାଲି ସେଇ ପାର୍ଟଟା ତୁମର ଅଧିକ ରହିବ ସେଇ ପାର୍ଟଟା ତେଣୁ କରିକି ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି ଦେଖ ଏଠି ତୁମର ଗୋଣ୍ଡୱାନା ରକ୍ ସିଷ୍ଟମ୍ ଏଠି ତୁମର ଧାରୱାନ ରକ୍ ସିଷ୍ଟମ୍ ଇଏ ମଝିରେ ରହିଲା କୁଟାପା ରକ୍ ସିଷ୍ଟମ୍ ହେଲା ତ କୁଟାପା ଧାରୱା ଏଠି ଧାରୱାର ସରି ଧାରୱାର ଏ ରହିଲା ତୁମର ଗୋଣ୍ଡୱାନା ରକ୍ ସିଷ୍ଟମ୍ ଏଠି ରହିଲା ବିନ୍ଧିଆନ ରକ୍ ସିଷ୍ଟମ୍ ତେଣୁ କରିକି ତୁମେ ଦେଖିବ ମଧ୍ୟପ୍ରଦେଶରେ ମାର୍ବଲ୍ ମିଳୁଛି ଲାଇମ୍ ଷ୍ଟୋନ୍ ମିଳୁଛି ଆଉ କ'ଣ ଅଛି ଏଠି ଏଠି ତୁମର କ'ଣ ଯେଉଁ ଅଛି ତୁମର ଡାଇମଣ୍ଡ ପାନା ପାନାରେ କ'ଣ ମିଳେ ଡାଇମଣ୍ଡ ମିଳେ କାହିଁକିନା ବୁଝିପାରୁଛନ୍ତି ତେଣୁ ଇଏ ସବୁ ଏଠି ସେମିତି ଏଠି ଦେଖିବ ତୁମକୁ କୋଲ୍ ଆଇରନ୍ ଓର୍ ମ୍ୟାଙ୍ଗାନିଜ୍ ଇଏ ସବୁ କୋବାଲ୍ଟ ଫୋବାଲ୍ଟ ବହୁତ ମିଳୁଛି ଏପଟେ ରିଜନ୍ରେ ଓଡ଼ିଶା ଝାଡ଼ଖଣ୍ଡ ଛତିଶଗଡ଼ ବିକଜ୍ ଅଫ୍ ଗୋଣ୍ଡୱାନା ରକ୍ ସିଷ୍ଟମ୍ ସେମିତି ଧାରୱା ରକ୍ ସିଷ୍ଟମ୍ କ'ଣ ମିଳିବ ତୁମକୁ ପିଓର ଗୋଲ୍ଡ ମିଳିବ ଯେମିତି ତୁମର ସେ ଲେଟ୍ ସେ ଆମେ କହିବା କ'ଣ ବିଶ୍ୱସରୟା ଷ୍ଟିଲ୍ ପ୍ଲାଣ୍ଟ କଥା ନେଇଛ କେମାଙ୍ଗୁଡ଼ି କଥା ନେଇଛ ବାବା ଭୁଦାନ ହିଲ୍ କଥା ନେଇଛ
କିମ୍ବା ଆମେ କର୍ଣ୍ଣାଟକର ଧାରୱାର କଥା ନେଇଛ, ଗୋଆ କଥା ନେଇଛ, ଗୋଆ ସେ ସାଉଥ ସେଣ୍ଟ୍ରାଲ ନର୍ଥ ଚାରିଆଡ଼େ ଆଇରନ୍ ମିଳୁଛି, ଏ ପୁରା ରିଜନରେ ଆଇରନ୍ ମିଳିବ, ସେଇଟାକୁ ତୁମେ ଲେଖିବ। ହଁ ଯଦି ଆଉ ଫ୍ୟାକ୍ଟର୍ସ କ'ଣ ନା ଭଲକାନିଜିମ୍, ଫର୍ ଏକ୍ଜାମ୍ପଲ୍ ମୁଁ କହିବି ଆମର ଡେକାନ, ଡେକାନରେ ତୁମେ ଜାଣିଛ ମିନେରାଲ୍ସ କମ୍ ମିଳେ, କାହିଁକି ନା ଏଠି ଭଲକାନିକ ଏରପ୍ସନ୍ ହେଇକି ବ୍ଲାକ୍ ସଏଲ୍ ଫର୍ମେସନ୍ ହେଇଛି, ତ ମିନେରାଲ୍ଟା ଟ୍ରାପ୍ ହେଇଗଲା। ଆକୁ ମଧ୍ୟ UPSC ଲାଷ୍ଟ ଇୟର୍ ପଚାରିଛି ମେନ୍ସରେ, ତୁମେ ଦେଖିଦେବ ଏଇ ବର୍ଷ କି ଲାଷ୍ଟ ଇୟର୍ ପଚାରିଛି ଏଇ କ୍ୱେଶ୍ଚନ୍, ଏଇଟା ବି ମୁଁ କ୍ଲାସ୍ରେ ପଢ଼ାଇକି ରଖିଥିଲି କି ଫିଜର୍ ଟାଇପ୍ ଅଫ୍ ଭଲକାନିକ ଏରପ୍ସନ୍ ହେଇଛି, ତାଦ୍ଵାରା ଏ ଯେଉଁ ମିନେରାଲ୍ସଟା ଡିପୋଜିଟ୍ ହେଇଛି, ଏ ହେଉଛି 300 ମିଟର ଡେପ୍ଥ ଅଛି ଆର, ଭାବ ତା ତଳେ ଅଛି, ତାକୁ କିଏ ଏକ୍ସଟ୍ରାକ୍ଟ କରିବ, କରିପାରିବନି, 300 ମିଟରରୁ ସମ୍ ଥାଉଜେଣ୍ଡସ୍ ମିଟର ଅଛି। ତେଣୁ କରିକି କଣ୍ଟିନେଣ୍ଟାଲ୍ ଡ୍ରିଫ୍ଟ ଥିଓରି, ସପୋଜ୍ ଏଇ ବ୍ଲକ୍ଟା ଆମେ କହିବା ଏ ବ୍ଲକ୍ରେ ମିନେରାଲ୍ ମିଳୁଛି, ତ ଏଇଟା କ'ଣ କଣ୍ଟିନେଣ୍ଟାଲ୍ ଡ୍ରିଫ୍ଟ ଥିଓରିରେ ଏଇ ଯେଉଁ ୱେଷ୍ଟର୍ଣ୍ଣ ଫ୍ଲାଙ୍କ୍ଟା ଆମର କ'ଣ ହେଇଛି ସେପରେଟ୍ ହେଇଛି, ତ ଇଏ ସବୁ ଫ୍ୟାକ୍ଟର୍ସକୁ ତୁମେ ଭଲକାନିଜିମ୍ ଯେଉଁଠି ହେବ ସେଠି ତୁମକୁ ମିନେରାଲ୍ସ ଏବେ କ'ଣ ଏବେ ଇନିସିଏଲ୍ ତ ମିଳିବନି, କିଛି ଦିନ ପରେ ମିଳିବ ତୁମକୁ। ମାଉଣ୍ଟେନ୍ ବିଲ୍ଡିଂ, ହିମାଳୟ କଥା ନେଇଛ, ଠିକ୍ ଅଛି, ନୋ ଡାଉଟ୍ ହିମାଳୟରେ ମିନେରାଲ୍ ମିଳିବ, ବଟ୍ ଏବେ ତ ମିଳିବନି। ତେଣୁ ସେକେଣ୍ଡାରୀ ଫ୍ୟାକ୍ଟର୍ସ ବଗେ ଆମେ ସେଡିମେଣ୍ଟ୍ରିରେ କ'ଣ ମିଳିବ, ମେଟାମର୍ଫାଇଜ୍ ରକ୍ରେ କ'ଣ ମିଳିବ, ହେଲା ନା, ସେଡିମେଣ୍ଟ୍ରି ରକ୍ ହେଲେ ତୁମକୁ କ'ଣ ମିଳିବ ନା ତୁମକୁ କୋଲ୍ ବଗେରା, କୋଲ୍, ଅଏଲ୍, ଲାଇମ୍ ଷ୍ଟୋନ୍ ଏ ସେଡିମେଣ୍ଟ୍ରି ରକ୍ରେ ଆସିବ, ବୁଝୁଛ, ତେଣୁକରି ଆକୁ ତୁମେ ଲେଖିବ ସେଡିମେଣ୍ଟ୍ରି ରକ୍ରେ କ'ଣ ଆସିଲା। ସେମିତି ତୁମେ ମେଟାମର୍ଫିକ୍ ରକ୍ରେ ତୁମକୁ କ'ଣ ମିଳିବ ନା ତୁମକୁ ମାର୍ବଲ୍ ମିଳିବ, ବୁଝିପାରୁଛ ନାହିଁ, ମେଟାମର୍ଫିକ୍ ରକ୍ସରେ। ଆଚ୍ଛା ସେଡିମେଣ୍ଟ୍ରି ରକ୍ରେ ଆଉ କ'ଣ ମିଳିବ, ତ ସେଡିମେଣ୍ଟ୍ରିଟା ପୁଣି ଯାଇକି ମେଟାମର୍ଫାଇଜ୍ ହେଇଯାଇପାରେ, ଯେମିତି ଧାରୱା ରକ୍ ସିଷ୍ଟମ୍ ସେଡିମେଣ୍ଟ୍ରି, ଓଲ୍ଡେଷ୍ଟ ସେଡିମେଣ୍ଟ୍ରି ଏଠି ଆରୋରୋନ୍ ବଗେରା ମିଳିଯିବ, ଆଇରନ୍ ଏସବୁ ମିଳିଗଲା, ତ ତୁମକୁ ରକ୍କୁ ଖାଲି ଲେଖିବାର ଅଛି, ଆଉ କିଛି ଲେଖିବାର ନାହିଁ ତୁମକୁ ରକ୍। ଦେନ୍ ଆମେ ଆସିବା ଫିଜିକାଲ, ଏଠି ଡେନ୍ସିଟି, ସାଇଜ୍ ଏସବୁ ତୁମର ଦିଆହେଇଛି କି ୱାଟର୍ ଫଟ, ବୁଝିପାରୁଛ, ଗୋଲ୍ଡ କଥା ନେଇଯାଅ ତୁମେ, ଏନ୍ଭାୟରମେଣ୍ଟାଲ୍ ଫ୍ୟାକ୍ଟର୍ସ ଆମେ ସେସବୁ ଫ୍ୟାକ୍ଟର୍ସକୁ ଦେଖିବା, କାରଣ ଏନ୍ଭାୟରମେଣ୍ଟ ଯଦି ହ୍ୟୁମିଡ଼ ହେବ ତାହେଲେ ତୁମକୁ କୋଲ୍ ଫୋଲ୍ ଏସବୁ ମିଳିଯିବ, ହ୍ୟୁମିଡ଼ କ୍ଲାଇମେଟ୍ ହେଲେ। ବାୟୋଲୋଜିକାଲ, ତ ଲେଟ୍ ସେ ଯେମିତି ଆମେ କହୁଛେ ଟେଥିନ୍ସି, ଭାବ ତୁମର ଟେଥିନ୍ସି ଥିଲା ବୋଲି ସେଠି ଆସାମ ଭ୍ୟାଲିରେ କୋଲ୍ ମିଳୁଛି, ଅଏଲ୍ ମିଳୁଛି, ଗ୍ୟାସ୍ ମିଳୁଛି, ତେଣୁ କରିକି କେଉଁଠି ନା କେଉଁଠି ଆମେ କହିବା ଟେକ୍ଟୋନିକ୍ ଇଫେକ୍ଟ, ଦ୍ୟାଟ୍ ଇଜ୍ ବିକଜ୍ ଅଫ୍ ଦ ଟେକ୍ଟୋନିକ୍ ହ୍ୟୁମାନ୍ ଆକ୍ଟିଭିଟିଜ୍, ତା'ପରେ ଆସିବ ଟେକ୍ନୋଲୋଜି ଆଣ୍ଡ ଅଲ୍ ଦିସ୍, ତ ଇଏ ତୁମକୁ ଟିକେ କମ୍ପ୍ରିହେନ୍ସିଭ୍ ଲେଖିବାକୁ ପଡ଼ିବ। ଦେନ୍ କମ୍ସ ଟୁ ବାୟୋଟିକ୍ ରିସୋର୍ସ, ବାୟୋଟିକ୍ ରିସୋର୍ସ ଅର୍ଥାତ୍ କ'ଣ, ଆମ ଦେଶରେ କେତେ ତୁମର ଫରେଷ୍ଟ ଅଛି, କେତେ ଅଛି ଲେଟ୍ ସେ କ୍ୟାଟେଲ୍, କେତେ ଅଛି, କେତେ ଅଛି ତୁମର ମାନେ ବୁଝିପାରୁଛ ନାହିଁ, ଫ୍ଲୋରା ଫୋନାକୁ ଲେଖିବାର ଅଛି, ତାହେଲେ ତୁମର ଫ୍ଲୋରା ଲେଖିବ, ତୁମର କେତେ ଅଛି, କେତେ ଫରେଷ୍ଟ ଏରିଆ ଅଛି, କେଉଁ ପ୍ରକାର ଫରେଷ୍ଟ ଅଛି, କେଉଁଠି ଅଛି, ସେ ଟୋଟାଲ୍ ଫରେଷ୍ଟର କିଛି ଗୋଟେ ତୁମର ୱେଟେଜ୍ ଥିବ, ବୁଝିପାରୁଛ ନାହିଁ, ତାକୁ ଲେଖିବା ଅଛି। ଯେମିତି ତୁମେ ଲେଖିଛି ୱେଷ୍ଟର୍ଣ୍ଣ ଘାଟ, ସୁନ୍ଦରବନ, ଏସବୁ କ'ଣ ଆମର ଫ୍ଲୋରା, ତ ଫ୍ଲୋରା ତୁମେ ଲେଖି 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 ଚାଲିଲ, ତା'ପରେ ଆସିବ ତୁମର କ'ଣ ବାୟୋଟିକ୍, ତା'ପରେ ଫନାକୁ ଆସିବ, ଫନାରେ ତୁମେ ମାମାଲ୍ସ କଥା ଲେଖିବ, ମାମାଲ୍ସ କେଉଁଠି କେଉଁଠି ବାର୍ଡ଼ସ୍ କଥା ଲେଖିଲ, ବୁଝିପାରୁଛ, ମାମାଲ୍ସ କଥା ଲେଖିବ, ଇଣ୍ଡିଆରେ ବାର୍ଡ଼ସ୍ କେତେ ଅଛି, କେତେ ସ୍ପିସିସ୍ର ଅଛି, ଦେନ୍ ତୁମର ମାରାଇନ୍କୁ ଆସିବ, ଫିସ୍ ବଗେରା ଏସବୁ ଡୁଗଙ୍ଗ ଫୁଗଙ୍ଗ ଯାହା ଜାଣିଛ ତୁମେ, କ୍ରୋକୋଡାଇଲ୍ଠୁ ଆରମ୍ଭ କରି ଡୁଗଙ୍ଗଠୁ ଆରମ୍ଭ କରି ଇମ୍ପୋର୍ଟାଣ୍ଟ ଗୁଡ଼ା ଲେଖିଦିଅ, କି ତୁମର ଡଲଫିନ୍ କଥା ଆରମ୍ଭ କରି ଯାହା ତୁମେ ଜାଣିଛ ଇମ୍ପୋର୍ଟାଣ୍ଟ, ଟାଇଗରଠୁ ଆରମ୍ଭ କରି ଏସବୁ ଆମର କ'ଣ ଫନା ରିସୋର୍ସ, ଇଭେନ୍ ଘରିଆଲ୍ସ କଥା ଲେଖିପାରିବ, ଇଏ ସବୁ ତୁମେ ଯେତେ ଆମର କ୍ରିଟିକାଲ୍ ଏଣ୍ଡେଞ୍ଜର୍ଡ ସ୍ପିସିସ୍ ଅଛି, ଏଣ୍ଡେଞ୍ଜର୍ଡ ସ୍ପିସିସ୍ ସବୁ ନାଁ ଲେଖିଦିଅ, ବାସ୍ ଖତମ। ଏଥିରେ ଆଉ କ'ଣ ଆଡ଼୍ କରିବ, ହଟ୍ସ୍ପଟ୍ ଆଡ଼୍ କରିବ, ଯେଉଁ ଆମର ତିନିଟା ହଟ୍ସ୍ପଟ୍ ଅଛି, ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଆଣ୍ଡ ସୁଣ୍ଡାଲ୍ୟାଣ୍ଡ, ଇଏ ଯେଉଁ ଅଛି ତୁମର ଏ ତିନିଟାକୁ ପୁରା ଆଡ଼୍ କରିଦିଅ, ତାକୁ ବି ଆଡ଼୍ କରିଦିଅ, ଦ୍ୟାଟ୍ ୱିଲ୍ ସୋଜ୍ କି ହଁ ଫ୍ଲୋରା ଫୋନାର ଡାଇଭର୍ସିଟି ଅଛି। ଏଇ ଡେଟା ବେସ୍ଡ କ୍ୱେଶ୍ଚିନ୍ ନା ବୁଝା ପଡ଼ିବନି, ଏ କ୍ୱେଶ୍ଚିନ୍ ଡନ୍, ଆରେ କାହାକୁ ହେକ୍ଟିକ୍ ଲାଗୁନି, ତ ହେକ୍ଟିକ୍ ଲାଗୁନି ନା ତୁମମାନଙ୍କ ଭିତରୁ, ମାନସ ବୁଝା ପଡ଼ୁଛି ତୁମକୁ, ମାନସ ତୁମକୁ ବୁଝା ପଡ଼ୁଛି, ପ୍ରତାପ ବୁଝା ପଡ଼ୁଛି, ପ୍ରଦୀପ୍ତ ଦେଖିବ, ଦେନ୍ ଏଭରଗ୍ରୀନ, ଭାବ ଏଠି ଲେଖା ହେଇଛି ଏଭରଗ୍ରୀନ ରେଭଲ୍ୟୁସନ୍, ସେ ଲେଖା ହେଇଛି ଏଭରଗ୍ରୀନ ରେଭଲ୍ୟୁସନ୍, ତା'ର ସିଗ୍ନିଫିକାନ୍ସ, କିନ୍ତୁ ମୁଁ ଦେଖିଥିଲି ଗୋଟିଏ ଦୁଇ ଜଣ ଲେଖିଛନ୍ତି କ'ଣ କହିଲ, ଗ୍ରୀନ୍ ରେଭଲ୍ୟୁସନ୍କୁ ପୁରା ଲେଖିଦେଇଛନ୍ତି। ପ୍ରଥମ କଥା, ଏଭରଗ୍ରୀନ ରେଭଲ୍ୟୁସନ୍, ଗ୍ରୀନ୍ ରେଭଲ୍ୟୁସନ୍ ଦୁଇଟା ଅଲଗା, ବୁଝିପାରୁଛନ୍ତି, ତ ଯେଉଁ ଏଭରଗ୍ରୀନ ରେଭଲ୍ୟୁସନ୍ ଅର୍ଥାତ୍ କ'ଣ, ସଷ୍ଟେନେବଲ୍ ଫାର୍ମିଂ, ଗ୍ରୀନ୍ ରେଭଲ୍ୟୁସନ୍ କ'ଣ ଅଲଗା, ଏଭରଗ୍ରୀନ୍ ତା'ପରେ ଆସିଛି, ଏ ଦୁଇଟା ଯାକ କିଏ କରିଥିଲେ ତୁମର, କିଏ ସ୍ୱାମୀନାଥନ, ଦୁଇଟା ଯାକ କିଏ କରିଥିଲେ ସ୍ୱାମୀନାଥନ, ତେଣୁ ଏଭରଗ୍ରୀନ୍ ରେଭଲ୍ୟୁସନ୍ କ'ଣ
ନା ଏଗ୍ରିକଲଚରକୁ ସଷ୍ଟେନେବଲ୍ କରାଇବା। ତେଣୁ ଏଭରଗ୍ରୀନ୍ ରେଭଲ୍ୟୁସନ୍ ଇଜ୍ ଦ ନେକ୍ସଟ ଷ୍ଟେପ୍ କହିଲେ ଆମେ କହିବା ଗ୍ରୀନ୍ ରେଭଲ୍ୟୁସନ୍ ପରେ ଆସିଲା ତୁମର ଏଭରଗ୍ରୀନ୍ ରେଭଲ୍ୟୁସନ୍। ତେଣୁ ଏଠି କ'ଣ ଲେଖା ହେଇଛି, ଦ ଟର୍ମ ଏଭରଗ୍ରୀନ୍ ରେଭଲ୍ୟୁସନ୍ ରେଫର୍ସ ଟୁ ଦ ଭିଜନ୍ ଫର୍ ଦ ଲଙ୍ଗ୍ ଟର୍ମ ସଷ୍ଟେନେବଲ୍ ଏଗ୍ରିକଲଚରାଲ୍ ପ୍ରାକ୍ଟିସେସ୍ ବା ପ୍ରଡକ୍ଟିଭିଟି। କାରଣ ଆମର ଗ୍ରୀନ୍ ରେଭଲ୍ୟୁସନ୍ ଆସିଲା ପରେ କେମିକାଲ ଫର୍ଟିଲାଇଜର ଫର୍ଟିଲାଇଜର ଯେତେବେଳେ ୟୁଜ୍ ହେଲା ଏନ୍ଭାରମେଣ୍ଟ ଖରାପ ହେଇଗଲା, ବୁଝିପାରୁଛ ନାହିଁ। ତେଣୁ କରିକି ଇଏ ଯଦି ଆମେ ଦେଖିବା, ସୋ ଦ୍ୟାଟ୍ ଇଜ୍ ୱାଇ ଡନ୍। ଓକେ, ସୋ ଦ୍ୟାଟ୍ ୱିଲ୍ ବି ଦେୟାର ଦେନ୍। ନେକ୍ସଟ ଯଦି ଆମେ ଦେଖିବା ନା କି ଆମେ କହିବା କି ଏ ଯେଉଁ ଏଭରଗ୍ରୀନ୍ ରେଭଲ୍ୟୁସନ୍ର ପଏଣ୍ଟ କ'ଣ, ନା ଫୋକସ୍ ଅନ୍ ଦ ଇକୋଲୋଜିକାଲ ପ୍ରିନ୍ସିପଲ୍ସ। ଇଏ କ'ଣ ଇକୋଲୋଜିକାଲ ପ୍ରିନ୍ସିପଲ୍? ତାହେଲେ ଯଦି ଏଭରଗ୍ରୀନ୍ ରେଭଲ୍ୟୁସନ୍ର ଦରକାର କ'ଣ କି, ତା ମିନିଂ ବୁଝିଗଲ, ତାହେଲେ ଏଠି ଆମେ କ'ଣ ପରମ୍ପରାଗତ କୃଷି ଯୋଜନା କଥା ବି କହୁଛେ, ତାହେଲେ ସେଇଟା ଲେଖିବା କଥା। ସିଗ୍ନିଫିକାନ୍ସ କ'ଣ ନା ଆମର ବାୟୋଡାଇଭର୍ସିଟିକୁ ମେଣ୍ଟେନ୍ କରିବ, ସଷ୍ଟେନେବଲ୍ କରିବ, ଲସ୍ ହେବ ନାହିଁ। କହିଲେ ଆମର ଏବେ ବୁଝିପାରିବ ନା ସମସ୍ତେ, ଇଟ୍ ୱୁଡ଼୍ ବି ସୋସିଆଲ ଇନକ୍ଲୁସିଭ୍ ହେବ। ଏବେ ଯଦି ଆମେ ଗ୍ରୀନ୍ ରେଭଲ୍ୟୁସନ୍ରେ ଦେଖିବା, ଯାହା ପାଖରେ ପଇସା ଅଛି ସେ ଟ୍ରାକ୍ଟର କିଣିଲା, ଫର୍ଟିଲାଇଜର କିଣିଲା, ତା'ର ପ୍ରଡକ୍ସନ୍ ବଢ଼ିଲା। ବଟ୍ ଏଭରଗ୍ରୀନ୍ ରେଭଲ୍ୟୁସନ୍ରେ ୱି ୱିଲ୍ ଟେକ୍ କେୟାର ସଏଲ୍ ହେଲ୍ଥ, ତା'ର ନେବା ହେଲା ନା, ନ୍ୟାଚୁରାଲ ପେଷ୍ଟ କଣ୍ଟ୍ରୋଲ, ବାୟୋଡାଇଭର୍ସିଟି, ଏସବୁ ନ୍ୟାଚୁରାଲ୍ ହେବ। ନ୍ୟାଚୁରାଲ ଅର୍ଗାନିକ ଫାର୍ମିଂ କଥା ମୁଁ ତୁମକୁ କହିଲି ଏବେ, କ୍ରପ୍ ରୋଟେସନ୍, କନଜରଭେସନ୍ ଅଫ୍ ୱାଟର, କନଜରଭେସନ୍ ଅଫ୍ ଫାର୍ମ ସିଡ୍ କନଜରଭେସନ୍, ଏଥିରେ ଏଚ୍ ୱାଇ ଭି ବଗେରା ଲେଖିବା ଦରକାର ନାହିଁ। କିନ୍ତୁ ସମସ୍ତେ ଏଚ୍ ୱାଇ ଭି ବଗେରା ଲେଖିଛ, ଏଭରଗ୍ରୀନ୍ ରେଭଲ୍ୟୁସନ୍ ମୁଁ କହୁଛି। ଯଦି ଆମେ କରିବା, ସୋ କ୍ଲାଇମେଟ୍ ରେଜିଲାଣ୍ଟ ହୋଇପାରିବ, ପ୍ରଡକ୍ସନ୍ ବଢ଼ିବ। ସିଗ୍ନିଫିକାନ୍ସ କ'ଣ ନା, ଇଏ ଆଦ୍ୱାରା ଆମେ କ'ଣ କରିବା, ଫୁଡ୍ ସିକ୍ୟୁରିଟି କରିପାରିବା, ୱାଟର ପଲ୍ୟୁସନ୍ ହେବ ନାହିଁ, ଲ୍ୟାଣ୍ଡ ଡିଗ୍ରେଡେସନ୍ ହେବ ନାହିଁ, ପେଷ୍ଟିସାଇଡ଼ ଦରକାର ହେବ ନାହିଁ, କି ପେଷ୍ଟ ମାନେ ପେଷ୍ଟ ରେଜିଷ୍ଟାଣ୍ଟ ବି ହେବ ନାହିଁ, କିମ୍ବା ବାୟୋ ମ୍ୟାଗ୍ନିଫିକେସନ୍ ବାୟୋ ଆକୁମୁଲେସନ୍ ମଧ୍ୟ ହେବ ନାହିଁ। ନୋ ବାୟୋ ମ୍ୟାଗ୍ନିଫିକେସନ୍, ନୋ ବାୟୋ ଆକୁମୁଲେସନ୍ ଆଜ୍ ୱେଲ୍, ଏସବୁ ମଧ୍ୟ ହେବ ନାହିଁ। ମଣିଷକୁ ଡିଜିଜ୍ କମ୍ ହେବ, ତା ଦ୍ୱାରା ଆମେ ଏତେ ସବୁ ଆମେ ଫୁଡ଼୍ ସେଫ୍ଟି ବି ହୋଇପାରିବ, ଫୁଡ଼୍ ସେକ୍ୟୁରିଟି ବି ଆସିବ, ଲାଇଭଲିହୁଡ଼୍ ଅଧିକ ହେବ, ତା ପାଇଁ ଆମର ପଲ୍ୟୁସନ୍ ହେବ ନାହିଁ। ଇଟ୍ ୱୁଡ଼୍ ବି ଯେଉଁ ଆମର ଟାର୍ଗେଟ୍ ରଖିଛେ ହେଲା, କ୍ଲାଇମେଟ୍କୁ ଆମେ ସୁଧାରିବା, ଯେଉଁ 0 ମାନେ ବିଲୋ, କି ଆମେ କହିବା ଯେ ଟେମ୍ପରେଚର୍ ମଷ୍ଟ ନଟ୍ ରାଇଜ୍ ଏଭବ୍ 1.5 ଡିଗ୍ରୀ ଟେମ୍ପରେଚର୍, ବଟ୍ ୱି ସୁଡ଼୍ କିପ୍ ଦ ରାଇଜିଂ ଟେମ୍ପରେଚର୍ ବିଲୋ 1.5 ଡିଗ୍ରୀ। ତ କେମିତି ହେବ ଏଗ୍ରିକଲଚର୍କୁ ସଷ୍ଟେନେବଲ୍ କଲେ, ବିକଜ୍ ଏଗ୍ରିକଲଚର୍ ଇଜ୍ ଦ ସେକେଣ୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସର୍ ଅଫ୍ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଇନ୍ ଇଣ୍ଡିଆ ଆଫ୍ଟର୍ ଇଣ୍ଡଷ୍ଟ୍ରି। ଯଦି ତୁମେ ଜାଣିଥିବ କି ଏଗ୍ରିକଲଚର୍ ଇଜ୍ ୱାନ୍ ଅଫ୍ ଦ ହାଇଏଷ୍ଟ କଣ୍ଟ୍ରିବ୍ୟୁଟର୍ ଅଫ୍ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଇନ୍ ଦ ୱାର୍ଲ୍ଡ, ତ ଏଗ୍ରିକଲଚର୍କୁ ଯଦି ଆମେ ସଷ୍ଟେନେବଲ୍ କରିଦେବା, ତାହେଲେ ତୁମର ହାଫ୍ ଅଫ୍ ଦ ୱାର୍କ ଇଜ୍ ଡନ୍। ତେଣୁ ଏଗ୍ରିକଲଚର୍କୁ କରିବା ପାଇଁ ହେଲେ ଇଏ ସବୁ ଆମକୁ ନେବାକୁ ପଡ଼ିବ। ଦ୍ୟାଟ୍ ଇଜ୍ ୱାଇ ୱି ନିଡ୍ ଟୁ ଚେଞ୍ଜ ଆୱାର ମାଇଣ୍ଡସେଟ୍କୁ ଚେଞ୍ଜ କରିବାକୁ ପଡ଼ିବ। ହୋପ୍ ଏବେ ବୁଝିପାରୁଥିବ ଏଭରଗ୍ରୀନ୍ ରେଭଲ୍ୟୁସନ୍ର ସିଗ୍ନିଫିକାନ୍ସ କ'ଣ, କାହିଁକି ଆମେ କରୁଛେ, କ୍ଲାଇମେଟ୍ ଚେଞ୍ଜକୁ ରୋକିପାରିବା ଆମେ। ବିକଜ୍ ତୁମେ ଏଗ୍ରିକଲଚର୍ କହିଲେ ବା ସେକେଣ୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସର୍ ଅଫ୍ ଦ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଇନ୍ ଦ ୱାର୍ଲ୍ଡ, ତାହେଲେ ଭାବ ଏତେ ବଡ଼ କଣ୍ଟ୍ରିବ୍ୟୁଟର୍ ଅଛି, ତାକୁ ଧ୍ୟାନ ଦେବାକୁ ପଡ଼ିବ। ନାଓ ଇଏ କ୍ୱେଶ୍ଚିନ୍ ଆମେ ଦେଖିବା କି ଡିସ୍କସ୍ ଦ ୱେ ଟୁ ଏନହାନ୍ସ ଦ ଲାର୍ଜ କାପାବିଲିଟି। ହଁ କୁହ ସାର୍, ଏଇଠି ଯେଉଁ କହିଲେ ଫୁଡ୍ ସିକ୍ୟୁରିଟି କଥା, ସେଇଠି ଆମେ ମାନେ ଗଭର୍ଣ୍ଣମେଣ୍ଟର ସେ ଯେଉଁ NFS SH ଡାଟା, ସେଇଟା ତାର ବି କିଛି ଦେଇପାରିବା ଆମେ? ନାଇଁ ନାଇଁ ସେଠି ଏଠି ଆସିବନି, ବଟ୍ ତମେ ଇଣ୍ଟରଭ୍ୟୁରେ ଲେଖିପାରିବ। ଇଏ କ୍ୱେଶ୍ଚିନ୍ ବି କେହି ଗୋଟେ ସାଟିସ୍ଫାଏ ଆନ୍ସର୍ ଲେଖି ନାହୁଁ। ନାଇଁ ମାନେ ସେ ଚାଇଲ୍ଡ ୱେଷ୍ଟିଂ, ଚାଇଲ୍ଡ ଷ୍ଟଣ୍ଟିଂ ମାନେ ଏଇଟା ରଖୁଛି, କ୍ୱେଶ୍ଚିନ୍ ଅଲଗା ପୁରା, ସେଥିପାଇଁ ତ କହୁଛି କ୍ୱେଶ୍ଚିନ୍ ବୁଝୁନ ଆନ୍ସର୍ ଲେଖି ଦେଉଛ। ଆରେ ଏଠି ଲେଖା ହେଇଛି କ'ଣ, ଡିସ୍କସ୍ ଦ ୱେ ଟୁ ଏନହାନ୍ସ ଦ ଲ୍ୟାଣ୍ଡ କ୍ୟାପାବିଲିଟି ଆଣ୍ଡ ହାଉ ଇଟ୍ ୱିଲ୍ ସଲ୍ଭ ଫୁଡ୍ ସିକ୍ୟୁରିଟି। କହିଲେ ଲ୍ୟାଣ୍ଡ କ୍ୟାପାବିଲିଟି କେମିତି ଫୁଡ୍ ଇନସିକ୍ୟୁରିଟିକୁ ଖତମ କରିବ, ତାହେଲେ ତୁମେ ଲେଖିବ କାହା ଉପରେ, ଲ୍ୟାଣ୍ଡର କ୍ୟାପାବିଲିଟି, ଏହାକୁ ପରେ ଲେଖିବ କନକ୍ଲୁଜନ୍ରେ କାହିଁ ଆନ୍ସର୍ରେ, କିନ୍ତୁ ମେଜୋରିଟି ଅଫ୍ ୟୁ ହାଭ୍ ନଟ୍ ରିଟର୍ନ ଦ୍ୟାଟ୍ ୱାନ୍। ତାହେଲେ ଲ୍ୟାଣ୍ଡର କ୍ୟାପାବିଲିଟି ଆଗେ ବୁଝିବାକୁ ପଡ଼ିବ, ତୁମର କ୍ୟାପାସିଟି ହେଲା ଗୋଟେ, ଲ୍ୟାଣ୍ଡର କ୍ୟାପାବିଲିଟିର ମିନିଂ କ'ଣ। ଇଏ କ୍ୱେଶ୍ଚିନ୍ ଏଇ ବର୍ଷ UPSC ମେନ୍ସରେ ପଚାରିଛି, ବଟ୍ ଟୁ ବି ଅନେଷ୍ଟ ମୁଁ ଏ କ୍ୱେଶ୍ଚିନ୍ ଦେଖିନି UPSC ପଚାରିଛି ବୋଲି। ମୋତେ ସାଫଲ୍ୟ ଫୋନ୍ କରି କହିଲା କି ସାର୍ ଏ କ୍ୱେଶ୍ଚିନ୍ ଆସିଥିଲା ବୋଲି, କିନ୍ତୁ ମୋ କ୍ୱେଶ୍ଚିନ୍ ତା କ୍ୱେଶ୍ଚିନ୍ ଟିକିଏ ସେମ୍ ବୋଧେ ସାୟଦ, ବୁଝିପାରୁଛନ୍ତି, ଦେଖିଦେବ ଟିକେ ଯାହା ବି ହଉ।
ये क्वेश्चन बहुत बढ़िया क्वेश्चन जानचो कि नहीं केमिति कहल ना लैंड कैपेबिलिटी अर्थात कौन सपोज मो पाखे गोटे जगह थिला वन एकर है ना हम वन एकर लैंड और वन हेक्टर लैंड तुम पाखे अच्छी 10 हेक्टर तुम गोटे हेक्टर में तुम मस को कि धान जो चाष हो सीजन में 10 क्विंटाल हो 10 क्विंटाल होमर गोटे हेक्टर में अच्छा से आम सार फर्टिलाइजर इरिगेशन पेस्टिसाइड वीडिसाइड ये सब आड करद एच वाई भी ये सब को आड करदे तार प्रडक्शन 10 जगार 30 हो कि नहीं बुझीपर एवरीवन बुझा पड़ चुकी नहीं तो बहुत इजी तले जी हमें फर्टिलाइजर दबा एच वाई भी दबा हाई यील्ड वैरायटी को थाने जो एच वाई भी ये सब देला प्रोडक्शन बढ़ी गला तो तले एटा तो लिखिया थिला केमिति बढ़ेबा कना सेठी इरिगेशन दियो केमिति करिबा ताको मशीन दियो ताको टेक्नोलॉजी दियो ये सब देला परे पेस्टिसाइड वीडिसाइड लैंड रो कैपेबिलिटी बढ़ी गला एबे से 10 क्विंटाल जगह 25 क्विंटाल दब तुमको गोटे एकर ए ही हो कि नहीं तुम्हें कह तुम तो गाँव में देखी थो ना यही हो ना ना कौन कौच बुझा पड़ून कि तुमको बुझा पड़ ना समस्त को लैंडर कैपेसिटी कहले डन तेणु करमती आम कैपेसिटी को बढ़े पारा आज जो कैपेसिटी बढ़ूँ आम 10 क्विंटाल जगह 30 क्विंटाल करूचे तो फूड इनसेक्यूरीटा भी सिक्यूरीटी हो कि नहीं डन कौन कौच हो पार ना कथा बुझा पड़ी तो बुझा पड़ी है ना कारण पुणी नेक्स्ट क्वेश्चन जब मुझे पचारि तुमको सार औषध देखिए आम बढ़ऊे कहीं कारण आम पाखे लैंड तो बढ़ूनी ना तुम पाखे लैंड थिला बाब तुम बापा पाखे थिला कि आम बापा पाखे पांच एकर थिला एबे आसिक आम पाखे गोटे एकर लैंड कमुची पपुलेसन बढ़ूँ तो जदि लैंड कमुची पपुलेसन बढ़ूची तेल गोटे ही उपाय फूड सिक्योरिटी लैंड कैपेबिलिटी को बढ़ाओ प्रोडक्शन बढ़ाओ लोक को खाया दि बास यहीटा लिखे था एवं अंकित बुझी पार्स तो क्वेश्चन आंसर कौन हम ना बुझा पड़ोनी अंकित है ना तुम लिख लास्ट कंक्लूजन कि जेहेतु पपुलेसन बढ़ूचे लैंड कमुची तेनाली लैंड प्रोडक्टिविटी को बढ़े एंड दैट प्रोडक्टिविटी विल बी इनक्रीज बाय एनहांसिंग द कैपेबिलिटी ऑफ द लैंड से आर सब बेस्ट एग्जांपल यूपीएससी पे एमती आंसर लिखते केमती देख ये क्वेश्चन को जब गोटे यूपीएससी भल कैंडिडेट को दब मैंने टॉप रे था से केमती लिखि था से कही था कि द इंडिया इज हैविंग 1.4 बिलियन पॉपुलेशन एंड रिसेंटली द रिपोर्ट सेज कि वी आर 111 इन द हंगर इंडेक्स आउट ऑफ 129 दैट शोज द मिलियंस ऑफ पीपल्स आर स्टार्विंग आउट इन इंडिया आंसर केमती हम देख मिलियंस ऑफ पीपल्स आर स्टार्विंग आउट इंडिया एंड इंडिया इज वन ऑफ द पोरेस्ट मतलब पोअर कैपिटल इन द वर्ल्ड और हंगर कैपिटल इन द वर्ल्ड टू सॉल्व दैट फूड इनसिक्योरिटी टू सॉल्व दैट फूड इनसिक्योरिटी वन इज द वन वे इज दैट एनहांस द कैपेबिलिटी ऑफ लैंड सो दैट दैट विल प्रोड्यूस मोर गुड्स और फूड टू मीट द हंगर्स डिमांड which has done by countries like China, Japan, Germany, USA. These countries are having less farming land than us. आम पाखे एत बड़ जगह अच्छी किंतु जी प्रडक्शन करुच तार अधा जगार चाइना आम ठूँ अधिक प्रडक्शन करुच्ची कौन पर बिकज अफ लैंड रैपेबिलिटी को बढ़ई देखू आम कनेक्ट करके लिखिपर सो दैट इट वुड बी ए होलीस्टिक एंड वन अफ द बेस्ट आंसर तुम्हें कहींपर अदरवाइज हो पार ना साफल बुझीपर से चाइना जी अल्प जगार तुम देखो जी गुगल सर्च करके देखीदेव मोर मन पड़ा मनाबे चाइना आम ठूँ बहुत कम जगार चाष करुच्ची कितु आम ठूँ नंबर वन प्रड्यूसर केमती है इंटेनसीटी लैंड रैपेबिलिटी जी तुम ये इग्जाम्पल दब ना एग्जामिनर खुशी होने भी खुशी हो बहुत बढ़िया कनेक्ट कर वर्ल्ड सह कनेक्ट कर इंडिया सह कनेक्ट करें हंगर इंडेक्स सह से कनेक्ट करें तो रैंक देवी ना नेशनल फूड सिक्योरिटी एक्ट
ତା ଅନୁସାରେ ଆମକୁ ଲୋକଙ୍କୁ ଖାଇବା ଦେବାର ଅଛି, କାରଣ ଏଇଟା ତ ଆକ୍ଟ ବା ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି କ'ଣ ଆକ୍ଟ, ନ୍ୟାସନାଲ୍ NFSA 2013, ଏଇଟା ତ ଆକ୍ଟ ଅଛି। ତାହେଲେ NFSA ଆକ୍ଟ ଅନୁସାରେ ତ ଖାଇବାକୁ ଦେବାକୁ ପଡ଼ିବ, ଦେବ କେମିତି, ଫୁଡ଼୍ ପ୍ରଡକ୍ସନ୍ ହେଲେ ସିନା ଦେବ, ବାସ୍ ଖତମ। କେତେ ବଢ଼ିଆ ଆନ୍ସର୍ ହେଇଥାନ୍ତା, ଆଉ ଇଜି ମଧ୍ୟ, ଏମିତି ନାହିଁ କି ତୁମେ ଏଗୁଡ଼ା ଜାଣିନା, ସବୁ ଜାଣିଛ ବଟ୍ ଲିଙ୍କ୍ କରିପାରୁନ, ତ ଇଏ ବି ତୁମର ବଢ଼ିଆ ଆନ୍ସର୍ ହେଇଥାନ୍ତା। ତେଣୁ ଏସବୁ ସଏଲର ହେଲ୍ଥକୁ କେମିତି, କ୍ରପ୍ ରୋଟେସନ୍, ଅର୍ଗାନିକ୍ ଫାର୍ମିଂ, ଆଗ୍ରୋ ଫରେଷ୍ଟ୍ରି ଯାହା କରିବା କଥା, ଫର୍ଟିଲାଇଜର୍ ଫର୍ଟିଲାଇଜର୍ ଦେଇକି ଯାହା କରିବା କଥା କରିକି, ମାସିନ୍ ଫାସିନ୍, ବାସ୍ ଏନହାନ୍ସ ଦ କ୍ୟାପାବିଲିଟିକୁ ତୁମେ ବଢ଼େଇ ପାରିବ। ତା ପାଇଁ ରିସର୍ଚ୍ଚ ଦରକାର, ତା ପାଇଁ ଫାର୍ମସ୍ ଦରକାର, ସଷ୍ଟେନେବଲ, କିନ୍ତୁ ତୁମେ ଏଠି ସବୁବେଳେ ଅର୍ଗାନିକ୍ କଥା ଟିକିଏ ଫୋକସ୍ କରିବ, ହେ ନା, ବୁଝିପାରୁଛ ନାହିଁ, ପଲିସି କରିବ, କମ୍ୟୁନିଟିଜ୍ ଏନ୍ଗେଜମେଣ୍ଟ, ଇରିଗେସନ୍, ଡ୍ରଟ୍ ଏରିଆ ଡେଭଲପମେଣ୍ଟ। ଭାବ ଡେଜର୍ଟ ଅଛି, ସେଠି ତ ପ୍ରଡକ୍ସନ୍ ହେଉନି, ଆଚ୍ଛା ସେଠି ଆମେ କରିପାରିବା କେମିତି, ଆମେ କମାଣ୍ଡ ଏରିଆ ଡେଭଲପମେଣ୍ଟ କରିଦେବା, ତା ଦେହରେ ପ୍ରଡକ୍ଟିଭିଟି ବଢ଼ିଯିବ କି ନାହିଁ, ବାସ୍ ଡେଜର୍ଟ ଏରିଆ ଡେଭଲପମେଣ୍ଟ, କମାଣ୍ଡ ଏରିଆ ଡେଭଲପମେଣ୍ଟ, ଆ ଦ୍ୱାରା ଆମେ କରିପାରିବା, ଏନହାନ୍ସ କରିପାରିବା। ଇନ୍ଦିରା ଗାନ୍ଧୀ କେନାଲ ବଗେରା ଯେଉଁ ଆସିଲା, ନା କମ୍ସ ଟୁ ଆଗ୍ରୋ କ୍ଲାଇମେଟିକ୍ ଜୋନ୍, 15 ଆଗ୍ରୋ କ୍ଲାଇମେଟିକ୍ ଜୋନ୍ସ ଅଛି ଇଣ୍ଡିଆରେ, ଏ କ୍ୱେଶ୍ଚନ୍କୁ କେମିତି ଲେଖିବ, ଏ ତ 15ଟା ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଅଛି ନା, ଆକୁ ତୁମେ ଲେଖିଥାନ୍ତ କେମିତି, ଏଥିରେ ମ୍ୟାପ୍ ଡ୍ର କରିବ, ଫାର୍ଷ୍ଟ କଥା ଏଥିରେ ମ୍ୟାପ୍ ରହିବ, ଆଗ୍ରୋ କ୍ଲାଇମେଟିକ୍ ଜୋନ୍ର ଡେଫିନେସନ୍ କ'ଣ, କେଉଁ କେଉଁ ଲୋକମାନେ ଏଗ୍ରିକଲଚର୍ ଜୋନ୍ ବା ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଇଣ୍ଡିଆକୁ ଡିଭାଇଡ଼୍ କରିଛନ୍ତି, ଯେମିତି ICR କରିଛନ୍ତି, ହେଲା, କିଛି ସାଇଣ୍ଟିଷ୍ଟ ବାଗେରା ଯେଉଁ ସାଇଣ୍ଟିଷ୍ଟମାନେ କରିଛନ୍ତି ତାଙ୍କ ନାଁ ଟିକେ ଲେଖିଥାନ୍ତ, ତ ଏମାନଙ୍କ ନାଁ ଲେଖିଲା ପରେ, ବୁଝିପାରୁଛନ୍ତି, ତେଣୁ ସେମାନଙ୍କ ନାଁ ଲେଖିଥାନ୍ତ ଟିକେ, ଆଗ୍ରୋ କ୍ଲାଇମେଟିକ୍ ଜୋନ୍ କ'ଣ, ତା କେଉଁ ବେସିସ୍ରେ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ହୁଏ, ଯେମିତି ତା'ର ହ୍ୟୁମିଡ଼ିଟି, ତା'ର ଟେମ୍ପରେଚର୍, ତା'ର ପ୍ରେସର୍, ତା'ର ସଏଲ୍, ତା'ର କ୍ରପ୍ସ, ଏ ସବୁକୁ ନେଲା ପରେ ଆମେ ଗୋଟେ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ରେ ଡିଭାଇଡ଼୍ କରିଥାଉ। ଏସବୁ ଲେଖିନ କ୍ରାଇଟେରିଆ, ଗୋଟେ ଆଗ୍ରୋ କ୍ଲାଇମେଟିକ୍ ଜୋନ୍କୁ ଆମେ ଯେଉଁ କ୍ରାଇଟେରିଆ ଦରକାର ସେଇଟା କେହି ଲେଖିନ, ତାକୁ ଲେଖିଲା ପରେ ତାପରେ ଲେଖିବ କି ଦିଜ୍ ଆର୍ ଦ ପିପଲ୍ସ ଦେ ଟ୍ରାଏ ଟୁ ଡିଭାଇଡ଼୍ ଦ ଇଣ୍ଡିଆନ୍ କ୍ଲାଇମେଟ୍ ଇନ୍ ଟୁ ଦ ଫଲୋଇଂ ଟାଇମ୍ସ, ଏଇ ଲୋକ କରିଛନ୍ତି, ବଟ୍ ଫାଇନାଲି ଆମେ ଦେଖିବା, ଯଦି ଆମେ ରିମୋଟ୍ ସେନ୍ସିଂ କଥା ନିଅ କି ଆମର ICR ଯେଉଁ ଦେଇଛନ୍ତି, ICR ଦେଇଛନ୍ତି, ନ୍ୟାସନାଲ୍ ରିମୋଟ୍ ସେନ୍ସିଂ ଆକ୍ଚୁଆଲି ଡିଭାଇଡେଡ଼, କିନ୍ତୁ ଏଇଟା ICR କରିଛନ୍ତି, ବାସ୍ ସେ ତା'ର କରିଛି, ସେଇଟା ଲେଖିଥାନ୍ତୁ, କିନ୍ତୁ କେହି ବି ଲେଖିନ କିଏ ଡିଭାଇଡ଼୍ କରିଛି, ସେଇଟା ଲେଖିଛ କି ଦିସ୍ ଇଜ୍ 15 ଟାଇପ୍ସ, ମୁଁ ଗୋଟିଏ ଟାଇପ୍ସ ଡିସ୍କସ୍ କରୁଛି, ଲେଟ୍ ସେ ଏଇଟା ଗୋଟେ 14 ଟାଇପ୍ସ ତାଙ୍କୁ ଦିଆହେଇଛି, ୱେଷ୍ଟର୍ଣ୍ଣ ରାଜସ୍ଥାନ ରିଜନ୍, ଆର ଏଇଟା ଆମେ ଖାଲି ମ୍ୟାପ୍ରେ ଏମିତି ଲେଖିଦେଲେ, କିନ୍ତୁ ତୁମେ ତାକୁ ଡିସ୍କସ୍ କରିନ, ଏଇଟା ଲେଖିଥାନ୍ତ କେଉଁ କେଉଁ ଏରିଆରେ, ପ୍ରଥମ ତା'ର ଏରିଆ କ'ଣ, ଡିଷ୍ଟ୍ରିବ୍ୟୁସନ୍, ଏଠି ଟେମ୍ପରେଚର୍ କ'ଣ, ଏଠି ହ୍ୟୁମିଡ଼ିଟି କ'ଣ, ଏଠି ସଏଲ୍ କ'ଣ, ଏଠି କ୍ରପ୍ସ କ'ଣ, ଏଠି ମନସୁନ୍ କେତେ ହୁଏ, ତାହେଲେ ମୁଁ ଜାଣିବି ଏସବୁ କ୍ରାଇଟେରିଆକୁ ନେଇକି ତୁମେ ଗୋଟାକୁ କ୍ଲାଇମେଟିକ୍ ଜୋନ୍ କରିଛ। ବୁଝାପଡ଼ୁଛି ମୋ କହିବା କଥା, ବୁଝିପାରୁଛନି, ଏମିତି ତୁମେ ଲେଖିବ, ସୋ ଦ୍ୟାଟ୍ ଟିକେ ଡିସ୍କସ୍ କରିବ, ନହେଲେ ମୋତେ ଜଣାପଡ଼ିବନି ନା ଏକ୍ଜାମିନର୍କୁ, ଏକ୍ଜାମିନର୍କୁ ଲାଗିବ ଖାଲି ଗୋଟେ ଲେଖିଦେଇଛି ମନ ଇଚ୍ଛା, କିଛି ନାହିଁ ଏଥିରେ ଡିସ୍କସ୍ ହେଇନି, ଡନ୍, ଅଙ୍କିତ ବୁଝାପଡ଼ୁଛି। ତେଣୁକରି ଇଏ ଯେଉଁ 15 କ୍ଲାଇମେଟିକ୍ ଜୋନ୍କୁ ତୁମେ ଟିକେ ଟିକେ ଡିସ୍କସ୍ କରିଦେବ, ସୋ ଦ୍ୟାଟ୍ ତୁମର ହେଇଯିବ, ଆଉ କିଛି କରିବ, ଆଉ ବହୁତ ଇଜି ବି, ଅଲରେଡ଼ି ତୁମକୁ ଦିଆହେଇଛି ଆନ୍ସର୍, ଦେଖ ଏଇଠି ଟେମ୍ପରେଚର୍ ଲେଖା ହେଇଛି କି ନାହିଁ, ମୁଁ ଯାହା କହିଲି ସବୁର ଟେମ୍ପରେଚର୍ ଲେଖିବ, ସବୁର ରେନ୍ଫଲ୍ ଲେଖିବ, ସବୁର ପ୍ରେସିପିଟେସନ୍ ସବୁ ଲେଖିବ, କ୍ରପ୍ ସବୁର ଲେଖିବ, ମୁଁ ଗୋଟେ କହିଲି ସେମିତି ତୁମେ ସବୁର ଲେଖିବ, କେଉଁ କେଉଁ ଏରିଆ, ଏଇଟା ଦେଖ ମୁଁ ତୁମକୁ କହିଥିଲି ନା, ଏଇଟା ତା'ର ଏରିଆ ଦିଆଗଲା, ତା'ର ଏସବୁ ଫ୍ୟାକ୍ଟର୍ସ ଦିଆଗଲା, ତା'ର କ୍ରପ୍ ଥିବ, ହେ ନା, ଏ କ୍ରପ୍ ଅଛି, ଯାହା ଯାହା କହିଲି ସେମିତି ଅଛି ନା, ଏଥିରେ ଡିଫିକଲ୍ଟ ହେଉଛି କାହାକୁ, ହେଇଯିବ ନା, ଏଇଟା ପ୍ରତାପ ହେଇପାରିବ ଇଜିଲି, ଏଥିରେ ଆଜ୍ଞା କଷ୍ଟ ନାହିଁ, ବହୁତ ଇଜି ଏଇଟା, ସାପଲି ବୁଝିପାରୁଛ ତ ଏବେ କେମିତି ଆନ୍ସର୍ଟା ହେଇଥାନ୍ତା, ଆଜ୍ଞା ସାର୍, ଟିକେ ଟିକେ ଇମ୍ପ୍ରୁଭ୍ କର, ବେଶୀ ନାହିଁ, କାରଣ ଦେଖ ଏମିତି ବହୁତ, ମତଲବ ମୁଁ ତ କହିବି କି ସାୟଦ, ମୁଁ ତ ଜାଣିନି କି, ମାନେ ଏତେ ଆମେ ଭଲସେ ଡିସ୍କସ୍ କରୁଛେ ତାକି ତୁମେ ଆର ବେନିଫିଟ୍ ନିଅ, କାରଣ ମୁଁ ତ ଜାଣିନି ଆଉ କେହି ଜଣେ ଏମିତି ଡିସ୍କସ୍ କରୁଥିବ, ଯଦି କରୁଥିବ ତ ବହୁତ ଭଲ, ବୁଝିପାରୁଛ, ତ ତୁମକୁ ବେନିଫିଟ୍ ମିଳିବା ଦରକାର, ତେଣୁ ସବୁ କ୍ଲାସ୍କୁ କରିବ, ବେନିଫିଟ୍ ମିଳିବା ଦରକାର, ନହେଲେ କିଛି ଲାଭ, ଏନର୍ଜି କ୍ରାଇସିସ୍, ନା ତୁମେ ତ ଏନର୍ଜି କ୍ରାଇସିସ୍ ଥିଓରି କେ କୁଆଡ଼ୁ ଆସିଲା, ପେପର୍ ୱାନ୍କୁ ଲିଙ୍କ୍ ନାହିଁ, ଯଦି ଏନର୍ଜି କ୍ରାଇସିସ୍ରୁ କିଏ ଗୋଟେ ଥିଓରି ଦେଇଛି ପେପର୍ ୱାନ୍ରେ ପଢ଼ିଛ, ତାକୁ ପେପର୍ ଟୁରେ ଲିଙ୍କ୍ କରିବ କି ନାହିଁ, ବଟ୍ କେହି ଲିଙ୍କ୍ କରିନାହାନ୍ତି, ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଏନର୍ଜି କ୍ରାଇସିସ୍ର ଖାଲି କଜେସ୍ ଲେଖିକି ଭରପୁର କରିଦେଇଛ, ମୁଁ ତ କଜେସ୍ କହିନି,
ମୁଁ କଜେସ୍ କହିଛି କି, ମୁଁ କହିଛି ସଲ୍ୟୁସନ୍, କିନ୍ତୁ ସଲ୍ୟୁସନ୍ ପାର୍ଟରେ କମ୍ ଅଛି, କଜେସ୍ ପାର୍ଟରେ ଅଧିକ ଅଛି ଆନ୍ସର୍ ତମମାନଙ୍କର। କିନ୍ତୁ ଏଠି କହିଛି, ସେ କହିଛି ହ୍ୱାଟ୍ ଇଜ୍ ଏନର୍ଜି କ୍ରାଇସିସ୍, ତୁମେ କଜେସ୍ ଯଦି ଲେଖୁଛ ଦୁଇ ଚାରିଟା ପଏଣ୍ଟରେ ଛାଡ଼ିଦିଅ ନା, ତାକୁ 10ଟା ପଏଣ୍ଟ ଲେଖିକି କିଛି ଦରକାର ନାହିଁ, କାରଣ ତା'ର ଫୋକସ୍ କେଉଁଠି, ସଲ୍ୟୁସନ୍। ତାହେଲେ ଏନର୍ଜି କ୍ରାଇସିସ୍ ଇଣ୍ଡିଆରେ ଅଛି ବୋଲି ତୁମେ ଜାଣିଲ କେମିତି? ତୁମେ ଯଦି କହୁଛ ଏନର୍ଜି କ୍ରାଇସିସ୍ ଇଣ୍ଡିଆରେ, ଜାଣିଲ କେମିତି ତୁମେ? ଏନିୱାନ୍ ଏନର୍ଜି କ୍ରାଇସିସ୍ ବୋଲି ଜାଣିଲ କେମିତି ତୁମେ ଇଣ୍ଡିଆରେ? ମୁଁ ତୁମକୁ କହିବି, ତୁମକୁ ସାର୍ ଏନର୍ଜି କ୍ରାଇସିସ୍ ଅଛି, ମୁଁ କହିବି, ତୁମେ ଜାଣିଲ କେମିତି ଏନର୍ଜି କ୍ରାଇସିସ୍ ଇଣ୍ଡିଆରେ? ଏନିୱାନ୍, କେହି? ଅଙ୍କିତ ସାର୍, ଆମେ ଟାର୍ଗେଟ, ସାର୍ ଆମେ ଯୋଉ ରିପୋର୍ଟ ବିଭିନ୍ନ ଇଏରେ ଟାର୍ଗେଟ ନଉଛେ ସାର୍, ରିନ୍ୟୁଏବଲ୍ ଏନର୍ଜି ଏତିକି % ନା, ଇନକ୍ରିଜ୍, ସେଇଟା ନୁହଁ ଟାର୍ଗେଟ୍, ନୁହଁ ପର୍ କ୍ୟାପିଟାଲ କନଜପ୍ସନ୍ କେତେ, ୱାନ୍ ଅଫ୍ ଦ ଲୋଏଷ୍ଟ ଇନ୍ ଦ ୱାର୍ଲ୍ଡ। ସେଇଠୁ ଜଣାପଡ଼ୁଛି ଆମର କନଜପ୍ସନ୍ ବହୁତ ହି କମ୍, ହଁ କି ନାହିଁ? ତ ଆମର ଯଦି ତୁମେ ଦେଖିବ ପର୍ କ୍ୟାପିଟାଲ କନଜପ୍ସନ୍ ୱାନ୍ ଅଫ୍ ଦ ଲୋଏଷ୍ଟ ଇନ୍ ଦ ୱାର୍ଲ୍ଡ, ପ୍ଲସ୍ ପେଟ୍ରୋଲର ଲିଟର କେତେ, 105 ରୁପିଜ୍, 110 ରୁପିଜ୍, 6 ରୁପିଜ୍। ତାହେଲେ ଦେଖ କଷ୍ଟଲି ମିଳୁଛି ଆମକୁ, ଦିନ ଥିଲା 40 ଟଙ୍କା ମିଳୁଥିଲା, 60 ଟଙ୍କାରେ ମିଳୁଥିଲା, 65 ଟଙ୍କାରେ ବି ତେଲ ପକାଇଛୁ ଆମେ, 55 ଟଙ୍କାରେ ବି ତେଲ ପକାଇଛୁ, ବୁଝିପାରୁଛନି? ତାହେଲେ ସେ କୁଆଡ଼େ ଗଲା? ତାହେଲେ ଆମେ ଏନର୍ଜି କ୍ରାଇସିସ୍ କୋଭିଡ଼ ଟାଇମ୍ରେ ବି ହେଇଛି ଦେଖିଲେ, ତାହେଲେ ଆକୁ ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ କ'ଣ ମାନେ, ଗୋଟେ ଯଦି ମ୍ୟାଚୁଅର୍ ଆନ୍ସର୍ ମୁଁ ଖୋଜିବି ନାହିଁ, ମ୍ୟାଚୁଅର୍ ଆନ୍ସର୍ କ'ଣ ହୁଏ? ମୁଁ ତ ଚାହିଁବି ମ୍ୟାଚୁଅର୍ ଆନ୍ସର୍। ପ୍ରଥମେ ହେଲା ଏନର୍ଜିର ସଲ୍ୟୁସନ୍, ଆର ସଲ୍ୟୁସନ୍ ହେଉଛି ଏନର୍ଜି ଡାଇଭର୍ସିଫିକେସନ୍, ଅର୍ଥାତ୍ ସୋଲାର, ଟାଇଡାଲ, ଥର୍ମାଲ, ବାୟୋଫୁଏଲ୍, ଦେନ୍ ଆସିବ ତୁମର ଓସନ୍ ଟେମ୍ପରେଚର୍କୁ ଆମେ କନଭର୍ଟ କରିବା କେଉଁଥିରେ, ଇଲେକ୍ଟ୍ରିସିଟିରେ, ବାୟୋଗ୍ୟାସ୍ ବା ଗୋବର ଗ୍ୟାସ୍ କଥା ନେଇଛ, ବାୟୋଗ୍ୟାସ୍ କଥା ନେଇଛ, କେତେ ସାରା ଏନର୍ଜି ଅଛି ତୁମ ପାଖରେ, ବୁଝିବ ତୁମେ? ଇଏ ଡାଇଭର୍ସିଫିକେସନ୍ କେହି ଲେଖିନ। ତ ଏନର୍ଜି ଡାଇଭର୍ସିଫିକେସନ୍ ଲିଡ୍ସ ଟୁ ଏନର୍ଜି ସେକ୍ୟୁରିଟି, ପ୍ଲସ୍ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ, ୱାନ୍ ନେସନ୍ ୱାନ୍ ଗ୍ରିଡ୍, ୱାନ୍ ଅର୍ଥ ୱାନ୍ ସନ୍ ୱାନ୍ ୱାର୍ଲ୍ଡ, ଇଏ ସବୁ ଯେଉଁ ଇନିସିଏଟିଭ କ'ଣ ପାଇଁ, ଏନର୍ଜିର ସଲ୍ୟୁସନ୍ ପାଇଁ, ପ୍ଲସ୍ ସୋର୍ସ, ଇଏ ହେଲା ଟାଇପ୍ସର ଡାଇଭର୍ସିଫିକେସନ୍। ଧ୍ୟାନସେ ଦେଖିବ ଏ କ୍ୱେଶ୍ଚିନ୍କୁ, ଏ ଯେଉଁଟା ମୁଁ ଲେଖିଛି ଏଇଟା ଟାଇପ୍ସର ଡାଇଭର୍ସିଫିକେସନ୍, କିନ୍ତୁ ଏଠି ସୋର୍ସର ଡାଇଭର୍ସିଫିକେସନ୍ ମୁଁ ଲେଖିନି। ଆମେ ୱାର୍ଲ୍ଡର 80% ଅଏଲ୍ କେଉଁଠୁ ଆଣୁଛ, ଗଲ୍ଫରୁ। ଗଲ୍ଫରୁ କାହିଁ ଆଣୁଛ, ତୁମେ ୟୁଏସ୍ରୁ ଆଣୁନ, ତୁମେ ରଷିଆରୁ ଆଣିନ, ତୁମେ ଭିଏତନାମରୁ ଆଣୁନ, ପପୁଆ ନ୍ୟୁଗିନିରୁ ଆଣ। ଇଏ ତାହେଲେ ଆମେ ଏ ସୋର୍ସକୁ ମଧ୍ୟ ଡାଇଭର୍ସିଫାଇ କରିବା, ନହେଲେ କାଲି ସକାଳେ ଗଲ୍ଫରେ ୱାର୍ ହେଇଯିବ, ଆମର 80% ଅଏଲ୍ ଡିପେଣ୍ଡାନ୍ସି ଖତମ। ତେଣୁ କରିକି ଏନର୍ଜିର ଟାଇପ୍ସର ଡାଇଭର୍ସିଫିକେସନ୍ କରିବା, ପ୍ଲସ୍ ଏନର୍ଜିର ସୋର୍ସେସ୍ରେ ଡାଇଭର୍ସିଫିକେସନ୍ କରିବା। ହୋପ୍ ୟୁ ଆର୍ ଗେଟିଂ ମି, ନା କିଛି ବୁଝା ପଡ଼ିଲାନି ଏ ଦୁଇଟାର ମିନିଂ କ'ଣ କହିଲି ମୁଁ, ବୁଝା ପଡ଼ିଯିବ ନା? ତା ବ୍ୟତୀତ ତୁମେ କନଜପ୍ସନ୍ ସାଇଟ୍କୁ ଆସିବ, ଯେମିତି ଆମେ CFL ବଲ୍ବକୁ ରିପ୍ଲେସ୍ କରି LED କଲେ, କି ତୁମର ଗ୍ୟାସ୍ ପାଇପ୍ ଲାଇନ୍ ଆସିଲା, ତୁମେ ଉର୍ଜା ଗଙ୍ଗା ପ୍ରୋଜେକ୍ଟ କଥା ନେଇଯାଅ, ଏ ଯେଉଁ ନ୍ୟାସନାଲ୍ ଗ୍ୟାସ୍ ଗ୍ରିଡ଼୍ ହେଉଛି ସେଇଟା କଥା ଲେଖ, ୱାନ୍ ନେସନ୍ ୱାନ୍ ଗ୍ୟାସ୍ ଗ୍ରିଡ଼୍, ୱାନ୍ ନେସନ୍ ୱାନ୍ ଗ୍ରିଡ଼୍, ଏସବୁ ଇନିସିଏଟିଭ୍କୁ ଲେଖ ନା, ଉଜାଲା, ଉଜ୍ଜଳା ସବୁ ଲେଖିଦିଅ, ଖତମ କାହାଣୀ, କୁସୁମ, ବୁଝିପାରୁଛ ନା? ଏ କିଛି ତୁମେ ଦେଖି ନାହ, ତେଣୁ କରିକି ଆନ୍ସର୍ ଭଲ ହେଇ ନାହିଁ। ଡନ୍, ଏନର୍ଜି କ୍ରାଇସିସ୍ ଆଣ୍ଡ ଇଟ୍ ସଲ୍ୟୁସନ୍, ତ ସଲ୍ୟୁସନ୍ରେ ମଧ୍ୟ ତୁମେ ଲେଖିବ, ଏ ଯେତେ PLI ସ୍କିମ୍ ଫିମ୍ ଆସିଲା ଦେଇଦେଲେ ତ ବଢ଼ୁଛି, କୁସୁମ କଥା ନେଇଛ, ଆମେ ସୋଲାରରେ PLI ସ୍କିମ୍ ଦେଉଛି, ଏଥିରେ ଲେଖା ହେଇନି ବହୁତ ସାରା, ହେଲା ମୁଁ ଯାହା କହିଲି ସେଗୁଡ଼ାକୁ ଲେଖିବ ତୁମେ, ଯେଉଁ ଯେଉଁ କଥା କହିଲି। ଦେନ୍ ମେଗା ଫୁଡ଼୍ ପାର୍କ, ଫୁଡ଼୍ ପାର୍କ ଇକୋନୋମି ଗ୍ରୋଥରେ କ'ଣ ହେଲ୍ପ କରୁଛି? ତାହେଲେ ଫୁଡ଼୍ ପାର୍କ ଯେତେବେଳେ ତୁମେ କହୁଛ, ଦ୍ୟାଟ୍ ମିନ୍ସ ୱି ଆର୍ ଟକିଂ ଅବାଉଟ୍ ଦ ଫୁଡ଼୍ ପ୍ରସେସିଂ ଇଣ୍ଡଷ୍ଟ୍ରି କଥା କହୁଛେ। ତାହେଲେ ଫୁଡ଼୍ ପ୍ରସେସିଂ ଇଣ୍ଡଷ୍ଟ୍ରିର ଭ୍ୟାଲ୍ୟୁ କେତେ? ଯଦି ତୁମକୁ ପଚରାଯିବ କି ହ୍ୱାଟ୍ ଇଜ୍ ଦ ଭ୍ୟାଲ୍ୟୁ ଅଫ୍ ଫୁଡ଼୍ ପ୍ରସେସିଂ ଇଣ୍ଡଷ୍ଟ୍ରି, ହାଉ ମଚ୍ ଦ୍ୟାଟ୍ ଇଜ୍ ହେଲ୍ପିଂ ୟୁ ଇନ୍ ଟୁ ଦ GDP, ତାକୁ ତୁମେ ଲେଖିଛ କି ଲେଖିନ, ବୁଝିପାରୁଛ ନାହିଁ? ହାଉ ମଚ୍ ପିପଲ୍ସ ଆର୍ ଏନ୍ଗେଜ୍ ଦେମ୍ସେଲ୍ଫ ଇନ୍ ଦ ଫୁଡ଼୍ ପ୍ରସେସିଂ ଇଣ୍ଡଷ୍ଟ୍ରି, ହାଉ ଦ୍ୟାଟ୍ ୱିଲ୍ ଇମ୍ପ୍ରୁଭ୍ ଦ ଇକୋନୋମିକ୍ ଗ୍ରୋଥ, କେତେ FDI ଆସୁଛି, ୱେଦର ଦିସ୍ ଡେଟା ଇଜ୍ ଆଡେଡ଼୍ ଟୁ ୟର୍ ଆନ୍ସର୍, ନୋ। ସୋ ସେଥିପାଇଁ ମାର୍କ ତୁମକୁ କମ୍ ମିଳିବ, ଆଣ୍ଡ ଦ୍ୟାଟ୍ ଇଜ୍ ୱାଇ ତୁମକୁ ପେପର୍ ଟୁ ଅଲୱେଜ୍ OPSCରେ ମୁଁ ଦେଖିଛି କମ୍ ମାର୍କ ମିଳେ, ଇଭିନ୍ UPSCରେ ବି କମ୍ ମାର୍କ ମିଳେ, ବୁଝିପାରୁଛନ୍ତି? ଏଥିପାଇଁ ତ ରିଜନ୍ ହେଲା କି ଦ୍ୟାଟ୍ ଇଜ୍ ଦ ରିଜନ୍, କି ରିଜନ୍ ଯେଉଁଟା ମୁଁ କହିଲି କି
फॉर दिस रीजन देयर वुड बी लेस मार्क। होप यू आर गेटिंग मी। डन। डिस्कस द रीजनलाइजेशन ऑफ द इंडस्ट्रीज। तो रीजनलाइजेशन ऑफ इंडस्ट्री अर्थात कौन? जमी गोटे गोटे जगार देख, सपोज डायमंड कथा नहीं छो, डायमंड केवल गुजरात रोचे, जमी आम कह आयरन स्टील केवल छोटनागपुर प्लेट रे होची। फॉर एग्जांपल इंडिया को ड्र कर, एठी केवल कॉटन सूरत रे, एठी केवल डायमंड, एठी केवल कॉटन, एठी केवल आयरन, ये रीजन एमती अच्छी, कौटी केवल फूड प्रोसेसिंग, कौट हैदराबाद इलेक्ट्रॉनिक्स, बैंगलोर इलेक्ट्रॉनिक्स, कौटी आम देखा सीप इंडस्ट्री, ये सब है इंडस्ट्रियलाइजेशन ऑफ इंडिया रो रीजनलाइजेशन। जूट कथा आम बैंगलोर बैंग सॉरी बेंगल कह खाली जूट, ये कौन केवल सेठी हुए, आसाम टी केवल सेठी हुए। सो दिज आर द व्हाट टी इंडस्ट्री आम कह, सो दिज आर द रीजनलाइजेशन ऑफ इंडस्ट्री। एवं बुझा पड़ था रीजनलाइजेशन ऑफ इंडस्ट्री अर्थात कौन, कहले कौन से गोटे इंडस्ट्री से ही केवल देखा जाए, दैट इज द रीजनालाइज आम कह। तेणु सीन्स आम कह जी आम मतलब इंडस्ट्रियलाइजेशन जब यूरोपियन मैंने आसिले सबुठ आम इंडस्ट्रियल ग्रोथ तो है कि लोकालाइज हो गला, बुझ तो सेवरल इंडस्ट्रियल रीजन अच्छी जमी बॉम्बे पुणे कथा नहीं जो, बैंगलोर तमिलनाडु कथा मुझे कहली, विशाखापट्टनम गुंटूर कथा नहीं जो, छोटापुर कथा नहीं जो, ये सब क्लस्टर अच्छी है ना। तेणु करके ये रीजन एवं तुम देख जोटा जोटा मुझे कहली, सो दिस आर द रीजन, ये तुम ये सब रीजन केवल गोटे गोटे रीजन पे जो, तो कौटी कौन देखा, लेट्स से बॉम्बे पुणे आईटी इंडस्ट्री तुमको देखा, तो ये कौन देखा तुमको अराइवल हो मुंबई सी पोर्ट हवा द्वारा, बट ये कौन इंडस्ट्री अच्छी लिखाई से तुम आड कर, ये आईटी इंडस्ट्री अच्छी नो डाउट, बुझे फूड प्रोसेसिंग इंडस्ट्री अच्छी नो डाउट, एंड कॉट आम कह गारमेंट कथ नहीं चो, गारमेंट अच्छी नो डाउट है ना। ये सब तुम हुगली कोलकाता रीजन में कौन अच्छी, जूट इंडस्ट्री, गारमेंट इंडस्ट्री, लाइट इंडस्ट्री, ये सब इंडस्ट्री कथा बस ये तो अच्छी ठीक अच्छे, तुमने ये गुड़ा लिखीच मुझे देखी एगुट लिखीच, बट ये खाली आर्ट कर कौपाई जना जाए सेमती ये लिखाई मिडिल मालाबार टेक्सटाइल एंड दैट इज द प्लाईवुड्स, सेमती नॉर्थ मालाबार लिखाई कैश्यू पाई, तो यहाँ टिके टिके खाली एम आर्ट करदेव कौ रीजन टा कौपी चेन्नई, तो तुम लिख लेट से आम कोयम्बटूर कथ लिखुचे कोयम्बटूर चेन्नई, हाँ ये आयरन एंड मैन्युफैक्चरिंग कार इंडस्ट्री बहुत अच्छी, ये सब जगह तुमको देखा। देन स्टेप टू मेक मोर कॉम्पिटेटिव फॉर द इंटरनेशनल मार्केट, इंडियन स्टील्स को आयरन स्टील को कमी आम कॉम्पिटेटिव कराइबी, देखो आर कॉम्पिटेटिव कराइबले कौन कर पड़ो, प्रथम तो तुमको कॉस्ट ऑफ प्रोडक्शन, ताले ये कौन लिख कौन ना गतिशक्ति, तुम ये कौन लिख पीएम गतिशक्ति को आड कर, आउ कौन लिख पीएलआई स्कीम को आड कर, आउ कौन लिख ना आमर मोर एंड मोर माइनिंग होची ताकू लिखिपर कौन मोर एंड मोर माइनिंग, सो मोर एंड मोर माइनिंग्स को आम देखिपे, सो दे आर पुट मोर एंड मोर माइनिंग, आउ कौन लिखा आम माइनिंगटा है ना, मोर एंड मोर माइनिंग रही है, तुम पीएम गतिशक्ति लिख माइनिंग लिख, हाँ एथेरे भारतमाला आड कर, भारतमाला सागरमाला मल्टीमोडल ट्रांसपोर्ट सिस्टम ये सब को आम आड करवा, बुझे तेणु गतिशक्ति कथ नहीं चो, पीएलआई स्कीम कथ नहीं चो, माइनिंग कथ नहीं चो, भारतमाला ये सब को आम आड करवा, डन ये सब को आम आड करदे तुम कॉम्पिटिटिव हो। ता व्यतीत तुम टेक्नोलोजी कथा लिख, जो आम एफडीआई आसु एथेरे टेक्नोलोजी आर एंड डी मध्य हवा दरकार, टेक्नोलोजी आसु इन्वेस्टमेंट आसु पीएलआई स्कीम बढ़ू, मेक इन इंडिया ऑलरेडी तुम अच्छी एंड एनर्जी जो आम एनर्जी यूज करूचे सेटा सस्टेनेबल एनर्जी यूज करवा, सो दैट जदि आम सपोज सोलार कि बाउ बागरे कौन लिखुचे यूज करूचे, सो दैट कॉस्ट ऑफ प्रोडक्शन कमी जो लॉजिस्टिक कॉस्ट को रिड्यूस कर, फ्रेड कॉरिडोर कथा लिखी तुमने बहुत भल था सेटा, स्किल्ड कथा लिख चीफ लेबर अच्छे आमर लेबर लॉ को रिफॉर्म करवा, ये सब को आड करदे तुम हो आंसर, तो यहाँ भल था बाकी तुम आईटी इंडस्ट्री लिबरलाइजेशन
ଗ୍ରୋଥ୍ ହେଇଛି ସେଇଟା ଦେଖିଦେବ କେତେ ଜିଡିପିରେ ସେୟାର କରୁଛି, ହାଉ ମଚ୍ ଦେ ଆର୍ କଣ୍ଟ୍ରିବ୍ୟୁଟିଂ ଟୁ ଜିଡିପି, ହାଉ ମଚ୍ ପିପଲ୍ସ ଆର୍ ଏନ୍ଗେଜ୍ ଦେମ୍ସେଲ୍ଫ, କିଛି ମଲ୍ଟିନ୍ୟାସନାଲ୍ କମ୍ପାନୀଜ୍ ଏମ୍ଏନ୍ସିର ତୁମେ ନାଁ ଲେଖିଦେବ, FDI କେତେ ଆସୁଛି, ଟୋଟାଲ୍ କେତେ ଏନ୍ଗେଜ୍ ହେଇକି ଅଛନ୍ତି, କେଉଁ କେଉଁ ହଟ୍ସ୍ପଟ୍ ଏରିଆ, କାହିଁକି IT ସେକ୍ଟର ଗ୍ରୋ କରିଗଲା ଇଣ୍ଡିଆରେ, କ'ଣ ଏମିତି ହେଲା, ଟିକେ ବ୍ୟାକ୍ଗ୍ରାଉଣ୍ଡ ଦେଇକି ଲେଖିଦେବ, ବାକି ଆଉ ଏଥିରେ କିଛି ସେମିତି ନାହିଁ, ବହୁତ ଭଲ ଥିଲା।